नमस्कार। शास्त्र कुहे मृत्युरे मनीष को मोक्ष मिले हेले जेतेबेले कहार अपमृत्यु घटे लोककथा अनुसार अपमृत्युर शिकार होइथिबा अतृप्त आत्मा न्याय पाइबा आशारे एई संसार को छाड़ी न पारी घूरी बुले। ठीक सेमती किछि घटिछि आज आमर एई नाटक एठारे एक काल्पनिक चरित्र को अति निर्मम भाव हत्या करा जाइछि। किंतु प्रश्न उठे अपराधी किए, कौन थिला तार उद्देश्य? एई रहस्य उपरु पर्दा हटिब ना सबुदिन पाई एहा अंधकार रहीजिब? दर्शक बंधु, अपराध केवल आईनर उल्लंघन नुहे, यह समाज पाई एक कर्कट रोग सदृश। व्यक्तिगत स्वार्थ पाई करा जाउथिबा एई पाप कार्य समाजर शांति सुरक्षा एवं विश्वास को दोहलाई दिए। धन जीवन क्षय हुए, आउ मनीष मनरे जन्म निये भय और संदेह। हेले गोटे कथा चिरंतन सत्य, पाप केबे लुचि रहे नाही। इंग्राजी रे गोटे कथा अछि, क्राइम नेवर पेज, अर्थात अपराधर परिणाम कदापि शुभदायक हुए नहीं। तेबे आसंतु देखिबा न्याय और अन्यायर एई लड़ाई रे किए जीतुची। आजिर नाटक प्रशासनिक विभागर नाटक पति पत्नी पुलिस और प्रेत। ए नाटकर नाट्य रचना श्री दिलीप बलवंत राय, नाट्य निर्देशना डाक्टर राजेंद्र कुमार नायक। ताले आसंतु देखिबा प्रशासनिक विभागर नाटक पति पत्नी पुलिस और प्रेत। ओहो से कथा कहून मुह को देखुची जानिबी केमती? अरे लाइट जल घरटा देखा। लाइट जली पारिबनी, जहाँ देखा कथा यही लाइट रे देखा पड़ो। अरे ये की कथा, लाइट न जलैले घरटा देखिबो केमिति? अंधार हैला परे आसिया को कहितली कि कहितली आसीबार हमर टिके डेरी गला। लाइट आसी अभी डेरी पारे
ଅପେକ୍ଷା କର। ଏଇ ସେ କଣ ଚାଲି ଯାଉଛି ମ ତାକୁ ଅଟକାଅ। ଏ ଶୁଣ କଣ ହେଲା? ତମ ନାଁଟା କଣ? ଏମିତି ତ ଲୋକ ମତେ କିଏ କେତେ ନାଁରେ ଡାକ। କୋଉ ନାଁଟା କହିବି? ଆରେ ଯୋଉ ନାଁରେ ଆମେ ଡାକିଲେ ତମେ ଶୁଣିବ ସେଇ ନାଁଟା କୁହ। ମୋ ନାଁ ସାଧୁ। ଏଇ ସେ କଣ କିଛି ନ କହି ଚାଲିଗଲା। ଏ ଯାଉ ଏ ନାଁଟା ତ କହିଦେଇ ଯାଇଛି ନା। କରେଣ୍ଟ ଆସିଲେ ପରେ ଡାକିବାନି। ହେଲେ କରେଣ୍ଟ କେତେବେଳେ ଆସିବ ତାର କଣ କିଛି ଠିକ ଠିକଣା ଅଛି? ଆଉ ସେତେବେଳେ ପର୍ଯ୍ୟନ୍ତ କଣ ଆମେ ଏଠି ଅପେକ୍ଷା କରିଥିବା ନା କଣ? ତା ପୁଣି ଏ କିଟି ଅନ୍ଧାରଟାରେ। ଏଇ ତମକୁ ଡର ଲାଗୁଛି ଦେଖିଆ? ଆରେ ମୋ ଉପରେ ତମ ସାଥିରେ ଅଛି। ନାଇଁ ମତେ ଅନ୍ଧାରକୁ ଡର ନାହିଁ। ଆଉ? ଅନ୍ଧାରେ ତମେ ଯୋଉ ମୋ ସାଙ୍ଗରେ ଅଛ ନା ମତେ ତମକୁ ଡର। ଶୁଣ ତମକୁ ଫସେଇକିରି ବାହାରିନି ଯେ ଏ ଅନ୍ଧାରର ଫାଇଦା ଉଠେଇବି। ତମେ ମୋ ସ୍ତ୍ରୀ ଦେଖିଆ ଏ ରାହୁଲର ଧର୍ମ ପତ୍ନୀ। ଥାଉ ଥାଉ ସେ ଭାଷଣ ବାଜି ଗୁଡା ଆଉ କାହା ଆଗରେ ମାରିବ। ତମ ଭଦ୍ରାମୀ କଣ ମତେ ଜଣା ନାହିଁ। ଆଚ୍ଛା କହିଲ ଯେତେ ଯାହା ହେଲେ ବି ଆମକୁ ଏଇ ଘରଟାକୁ ନବାକୁ ପଡିବ। ଆମ ପାଖରେ ଆଉ କିଛି ବି ଅପସନ ନାହିଁ। ଖାଲି ଫର୍ମାଲି ରହିବା ଆଗରୁ ଏଇ ଘରଟାକୁ ଆମେ ଦେଖିବାକୁ ଆସିଛନ୍ତି। କଣ କହୁଛୁ ତାହେଲେ? ଟିକେ ମୋବାଇଲ ଟର୍ଚ୍ଚ ଅନ୍ କଲ। ହଁ ଆଚ୍ଛା ସେ ଲୋକଟା ତା ନାଁଟା କଣ କହିକି ଗଲା? ସାଧୁ ବା। ହଁ ହଁ ସେଇ ସାଧୁ। ତମେ ମୋବାଇଲ ଟର୍ଚ୍ଚ ଅନ୍ କରି ସେ ଭିତର ଘରଟାକୁ ଟିକେ ଆଖି ପକେଇ ଦେଇ ଆସ। ମୁଁ ସେତିକି ସମୟ ଭିତରେ ତମକୁ ଏଠି ଅପେକ୍ଷା କରିଛି। ଆଉ ଟିକେ ଜଲ୍ଦି ଆସିବ। ହଁ ଏ ଦୀକ୍ଷା କଣ? ତମେ ଏଠି ଏକୁଟିଆ ରହିବ ଡର ଲାଗିବନି? ହଁ ହଁ ମତେ ଡର ଲାଗିଲେ ତମେ ଆସି ଯେମିତି ମୋ ଛାତିରେ ଛାପା ପକେଇ ଦଉଥିଲ। ଚୁପ୍ ହେଇକି ଯାମ ଆଉ ଜଲ୍ଦି ଆସିବ। ହଉ ସାଧୁ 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 ସାଧୁ। କିଏ ତମେ? ଆରେ ପଚାରୁଛି ପରା କିଏ ତମେ? ଏ ସାଧୁ କଣ ତା ଫ୍ୟାମିଲି ଧରି ଏଠି ରହୁଛି ନା କଣ? ହେଲେ ରାହୁଲ ତ ମତେ କହୁଥିଲେ ସାଧୁ ଏଠି ଏକା ରହୁଛି ବୋଲି। ମୁଁ ଏବେ ଯୋଉ ଝିଅଟାକୁ ଦେଖିଲି ତାହେଲେ ସିଏ କିଏ ଥିଲା? ଦୀକ୍ଷା ହଁ ଆରେ ଅନ୍ଧାରେ ଅନ୍ଧାରେ ଯାହା ଦେଖିଲି ଦେଖିଲି। ଆମ ପାଇଁ କିଛି ଅସୁବିଧା ହବନି। ହଉ ତାହେଲେ ଚାଲ ପଳେଇବା। ଆରେ ସାଧୁ ନ ଉଠି କବାଟଟା ନଦେଲେ ଆମେ ଯିବା କେମିତି? ପୁଣି ନ ଉଠିଲେ ମାନେ କଣ? ଆରେ ସିଏ ପେଟେ ମଦ ପିଇକିରି ରାଟ ହେଇ ପଡିଛି। ଯେତେ ଡାକିଲେ ଜମା ଶୁଣୁନି। ଆରେ ଆମକୁ ପୁଣି କାଲି ଜିନିଷ ପତ୍ର ସବୁ ବନ୍ଧାବନ୍ଧି କରି ଏଠିକି ସିଫ୍ଟ ହବାକୁ ପଡିବ। ଆରେ ସେ ଉଠି ଦୁଆରଟା ନଦେଲେ ଆମେ ଯିବା କେମିତି? କାଲି ସକାଳେ କହିବନି ଯେ ଘରଟା ଖୋଲା ରଖି ଚାଲିଗଲା। ଆରେ ଏଇଠି ତା ସାଙ୍ଗରେ ଗୋଟେ ଝିଅଟେ ରହୁଛି। ତାକୁ କହିଦେଲେ ସେ ଦେଇଦବନି। ମୁଁ ତ କହୁଥିଲା ଝିଅ ଘରେ ଏକୁଟିଆ ରହୁଛି ବୋଲି। ଆଚ୍ଛା ତମେ କଣ କହିଲେ ତା ସାଙ୍ଗରେ ଗୋଟେ ଝିଅଟା ରହୁଛି ବୋଲି? ମୁଁ ଦେଖିଛି ବୋଲି କହୁଛି ନା ଏମିତି କହିଦଉଛି? ସତେ ନା କଣ? କାଇଁ ମୁଁ ତ ଦେଖିନି। ତମେ କେମିତି ଦେଖିଥାନ୍ତ? ତମେ ନଥିଲା ବେଳେ ସେ ଏଠି ଏପଟ ସେପଟ ହଉଥିଲା। ହଉ ଗୋଟେ କାମ କର, ମୁଁ ଆଉ ଥରେ ସାଧୁକୁ ଡାକୁଛି। ତମେ ତା ଭିତରେ ସେ ଝିଅଟାକୁ କହିଦିଅ। ସାଧୁ ଉଠିଲେ ଉଠିଲା, ନହେଲେ ନାହିଁ ଆମେ ଚାଲିଯିବା। କଣ ଅଛି? ହଉ ହେଲା। ଯା। ସାଧୁ ସାଧୁ ହ୍ୟାଲୋ
ଆରେ ବହୁତ କଷ୍ଟରେ ଉଠେଇକି ଆଣିଛି। ଚାଲ ଯିବା ଚାଲ। ଏଇ ତମେ ଆଗ ତାକୁ ପଚାରିଲ ତା ସାଙ୍ଗରେ ଏଠି ଆଉ କିଏ ରହୁଛି ନା କଣ? ଏ ସାଧୁ, ଆଜ୍ଞା ତମେ ଏ ଘରେ ଏକୁଟିଆ ରହୁଛ ନା ତମ ସାଙ୍ଗରେ ଆଉ କିଏ ରହୁଛି? ଆରେ ମୁଁ ତ ଏ ଦୁନିଆରେ ଏକା, ମୋ ସାଙ୍ଗରେ ପୁଣି କିଏ ରହିବ? ଆସିଛି ଏକା, ଯିବି ମୁଁ ଏକା, ଏକା ଏକା। ତାହେଲେ ମୁଁ ଯୋଉ ଝିଅଟାକୁ ଏଠି ଦେଖିଲି ସେ କିଏ ଥିଲା? ହଉ ଝିଅ, ଯିଏ ଏଠି ଏପଟ ସେପଟ ହଉଥିଲା। ମତ ମୁଁ ପିଇଛି, ନିଶା ଆକୁ ଆରେ ଏ ଘରେ ଝିଅ କୋଉଠୁ ଆସିବ? ଆରେ ମୁଁ ପରା ଏଇନା ତାକୁ ବାହାରକୁ ପଠେଇଛି। ଆମେ ଗଲା ପରେ ସେ ସେଇ କବାଟଟା ଦବ ବୋଲି। ସାରେ ଟିକେ ଶୁଣିଲେ, ଏ ମ୍ୟାଡ଼ାମଙ୍କର ମୁଣ୍ଡ ଦୋଷ ଅଛି। ଦେଖିଆ ଆସ ଯିବା ବାବା, ଡେରି ହେଲାଣି। ଆରେ ତମେ ବି କଣ ବିଶ୍ୱାସ କରୁନ ନା କଣ? ଚାଲ ନିଜେ ଦେଖି ଦେଇ ଆସିବ। ମୁଁ ବାହାରକୁ ତାକୁ ପଠେଇଛି, ସେ ଆମକୁ ବାହାରେ ଅପେକ୍ଷା କରିଥିବ କବାଟ ଦବା ପାଇଁ। ହଉ ବ୍ୟସ୍ତ ହୁଅ ନା, ମୁଁ ଦେଖୁଛି ହେଲା। ଏ ସାଧୁ, ସତ କଥା କହିଲ, ତମ ସାଙ୍ଗରେ ଏଠି ଆଉ କେହି ବି ରହୁନାହାନ୍ତି? ଅଛନ୍ତି କିଏ? ପ୍ରେତ। ଦେଖିଆ, ହଁ, ଆରେ କେହି ତ ନାହାନ୍ତି, କିନ୍ତୁ ଭିତର ପଟୁ କବାଟ ଦେଇଥିଲା, ମୁଁ ଖୋଲିଲି। ଆମେ ତ ଆସିଲା ବେଳକୁ କବାଟଟା ବନ୍ଦ ଥିଲା, ଏବେ ପୁଣି ଖୋଲିଲା କିଏ? ଓ ଛାଡ଼ ସେସବୁ କଥା, ଆସ ବାବା ଯିବା। ତମେ ଟିକେ ଶୁଣିଲ। କଣ ଜାଣିଛ ଏଇ ସାଧୁ କଣ କହିଲା? କଣ କହିଲା? ତା ସାଙ୍ଗରେ କୁଆଡେ ଏଠି ଗୋଟେ ପ୍ରେତ ରହୁଛି ବୋଲି। ସେ କାହିଁ କହିଲା ତମେ ଜାଣିପାରିଲନି? କାହିଁକି? ଆରେ କୋଉ ଚାକର କେବେ ଚାହିଁଲାଣି ତା ମାଲିକର ଘର ଭଡ଼ା ଲାଗୁ? ମାଲିକର ଘର ଭଡ଼ା ନ ଲାଗିଲେ ସିଏ ଏଠି ରାଜ କରିବ ନା। ସେଇଥିପାଇଁ ତମକୁ କହିକି ଡରଉଛୁ। ଆସ ବାବା, ଡେରି ହେଲାଣି ପରା, ଆସ। ଏଇ ମତେ କାହିଁ କେମିତି ଲାଗୁଛି ମ? ଆସ। ଏଇ ସାଧୁ, ଆସ, ସେ କବାଟ ଦେଇଦବ। ଆସ ବାବା, ଡେରି ହେଲାଣି। ଆସୁଛି। রাধির ছাতি চিরিছি জহ্ন মরিছি সিয়ে ছাড়িছি চিহ্ন পতি পত্নী পুলিশ প্রেত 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 পতি পত্নী পুলিশ প্রেত প্রেত পতি পত্নী পুলিশ প্রেত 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 পতি পত্নী পুলিশ প্রেত
आमे ठीक जगह पहुंचे तो आई मीन वी आर इन द राइट प्लेस यस बॉस। आर यू श्योर ମୁଁ କେମିତି କହିବି ବସ୍? ଯାହା ଗୁଗଲ ମତେ ଦେଖାଉଛି ମୁଁ ଆପଣଙ୍କୁ ସେଇଆ ଜଣାଉଛି। यू पीपल आर सो रिडिकुलस गूगल कहबो ग्रॉक कहबो एलेक्सा कहबो यदि सेमाने सब कथा कहबे देन व्हाट फॉर यू आर एम 16 टू असिस्ट यू बॉस। मते कहदेले बॉस कहदेले मु खाली कुरुली जाउची बोली तमो किछ कहि पाउनी अदरवाइज ସେଇଥିପାଇଁ ତ ବସ୍ ମୁଁ ଆପଣଙ୍କ ପ୍ରତିଧାରୀରେ ବସ୍ କହୁଛି ନା ବସ୍। कौन कहला ନଥିଙ୍ଗ ବସ୍ ନଥିଙ୍ଗ। मैं 16 यस बॉस। केयर टेकरटा कोडा गला खोजो जहां हम पाखरे इंफॉर्मेशन अछि एडी गोटे केयर टेकर अछि जाओ ଦେଖୁଛି ବସ୍। रह जाओ तमे से आदमी को धरिबा को जाउ न तमे से आदमी खोजिबा को जाउछो कीप दिस रिवॉल्वर इनसाइड सॉरी बॉस सॉरी बॉस। गो इन सर्च ओके बॉस। अरे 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 से लोकड़ा को एमिति काई धरि कांचो बॉस से घरे पेटेई थिला जेते डाकिले भी जम्मा सुनु नथिला ठीक रे गुड देले जे घोसाड़ी की आनी। अच्छा तमे सेडी काई पेटेइथिलो आई मीन से डाकले काई आसुनथिलो ये मैडम जी मते हे करी डाकले ना मोरा ब्रह्म चिड़िगला अरे मो घर को आसीबो पुणी मते हे करी कहबो तम नाटा कोन मु जानी थिली जे डाकी थांती। मो ना साधु ना पचरलनी साधु साधु ना सुनतो संत से तो वो सानो है ना गारे रो तमे के जानलो ए मु जेति की पचारछि सेति रो आंसर दियो तमे घर केटे करना सेटा पुणी कोन ओहो तमे घर देखा रेखी जगह रखा करछो तो आज्ञा मो ए घर देखा रे कर अच्छा आपण के आमे आमे स्पेशल टास्क फोर्स एडी की इन्वेस्टिगेशन करिया पे आछू आपण कथाबार्ता जा जଣା पड़छि आपण पुलिसिया लोक निश्चय यस तो तंदो करिया बस यू आर राइट अच्छा आपण को नाटा मोना 302 आउ ये मो असिस्टेंट मिस 16 आज्ञा मु आपण को ना पचाछि घर नंबर कोन कहू ओहो अरे आमे स्पेशल स्क्वाड लोक एडी की कहाना हमें डिस्क्लोज करि परिबोनी हैला सेतबे नंबर दे दिसु हमें मिस 16 हां जा करिया जा करो आज्ञा ये घर आज सकाळे जी देखि कि जाइछन्ती से आसी के रहिबे आपण जल्दी जल्दी काम सारी जात कौन कहला इन्वेस्टिगेशन न सरीवा जाए आमे क्वाड जीवनु एडी रहबो केति सेमिति किछ कहि होबनी 2 डेज लागि पारे 2 इयर्स भी लागि पारे एडा एते बड़ घरडा एडे कोन 2-4टा फैमिली रहि परिबेनी जी आसला से रहबो वी डोंट हैव एनी ऑब्जेक्शन ए जो मजिरे आपण इंग्लिश कहू मते धरिया कष्ट होची अच्छा अच्छा ठीक अछि ताले मु एबे ओडिया खसे आसी बेला तापरे कहबोनु जे मु बरमपुरी अकली धरि पालिनी कि संबलपुरी अकली जानि पालिनी आज्ञा हैला कहि हां अच्छा सुनंदु ए घरे जे रहिबे हां से इगला आसी कोन हैला से ऊपर फाळे रहबे आपण तळ फाळे साइड बॉस साइड। अरे फाड़ो यू मीन साइड ना
ହାତା ମା ମୋର ଓ ସରି ଦୁଃଖିତ ଦୁଃଖିତ ଯେଉଁମାନେ ଆମେ ସବୁ ସେ ଫାଇଲଟା ୟୁଜ୍ ଓହୋ ସେ ଫାଇଲଟା ବ୍ୟବହାର କରିବୁ ଆଉ ଯିଏ ଆସିଲା ସେ ଉପର ଫାଇଲଟା ବ୍ୟବହାର କରିବୁ ଏହା ତ ୟେସ୍ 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 ଆପଣ କ'ଣ ଭାବୁଛନ୍ତି ମୋତେ ଇଂଲିଶ ଜଣା ନାହିଁ ମୁଁ ଯଦି ଗାଇବି ଓ ରହିଯାଅ ଯାଅ ଚା କପ୍ ଦି କପ୍ ଆଣ ଗାଈ ମୋ ଚରିବାକୁ ଯାଇଛି ଆଚ୍ଛା ତାକୁ ଡାକ ସିଏ ଆସୁ ସେ କ'ଣ ମୋବାଇଲ ଫୋନ୍ ନେଇଯାଇଛି ଫୋନ୍ କରିଦେବି ପଳେଇଆ ପଳେଇ ଆସିବ ଆରେ ବସ୍ ତାକୁ ପଇସା ଦେଇନାହାନ୍ତି ସେ ମାର୍କେଟ ଯାଇ ଗୋଟେ କ୍ଷୀର ପ୍ୟାକେଟଟା ନେଇ ଆସିବ ୟୁ ଆର୍ ରାଇଟ୍ ମିସ୍ 16 ୟେସ୍ ବସ୍ ଯାଅ କ୍ଷୀର 2 ପ୍ୟାକେଟ୍ ନେଇକି ଆସ ଆଜ୍ଞା ଏ ଗଲେ ଭାଇ ୟେସ୍ ବସ୍ go and search everywhere ବସ୍ ଯିବି ଯେ ହେଲେ ଆପଣଙ୍କୁ ଗୋଟେ କଥା ପଚାରିବି ବୋଲି କେବେଠୁ ଭାବୁଛି କିନ୍ତୁ ପଚାରି ପାରୁନି ପଚାରିବି କି ବସ୍ I know Miss 16 what do you want to ask I am already married and recently blessed with a daughter my second daughter ବସ୍ ସେସବୁ ମୁଁ ଜାଣିଛି ମ୍ୟାଡାମଙ୍କର ଆମ ଡିପାର୍ଟମେଣ୍ଟର ମାଟର୍ନିଟି ଲିଭ୍ରେ ଅଛନ୍ତି ସେଇଥିପାଇଁ ତ ମୁଁ ଆସିଛି ନା ଆପଣଙ୍କ ଇନଭେଷ୍ଟିଗେସନରେ ନହେଲେ ସିଏ ଆସିନଥାନ୍ତେ Miss 16 ୟେସ୍ ବସ୍ no personal talk ସରି ବସ୍ ଯାଅ କାମ ଲାଗି ଯାଅ ଓକେ ବସ୍ କାମ କି କାମ ଏ ବସ୍ ଆମେ କୋଉ କାମରେ ଆସିଛି ଆପଣ ତ ମତେ ଏଯାଏଁ କିଛି କହିଲେନି ସବୁ ସିକ୍ରେଟ ରଖିଲେ ମୁଁ କୋଉ କାମ କରିବି ଯେ Miss 16 ୟେସ୍ ବସ୍ follow me ଓକେ ବସ୍ Miss 16 ୟେସ୍ ବସ୍ ଏଇ ଘର କିମ୍ବା ଏଇ ଆଖପାଖ ଅଞ୍ଚଳରେ ଗୋଟେ ମର୍ଡର ହେଇଛି କାହାର ମର୍ଡର ବସ୍ ସେ ଇନଫର୍ମେସନ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ ହେଡକ୍ୱାର୍ଟର ଇନଫର୍ମେସନ ଆସିଲେ ମୁଁ ତମକୁ ଜଣେଇଦେବି ହେଲା ଓକେ ବସ୍ ହେଲେ ବସ୍ ଏଇଟା ଦେଖନ୍ତୁ ଦେଖିଆ ଆସ ଆସ ଆରେ ବାକି ଜିନିଷ ଗୁଡ଼ା କିଛି ଗାଡ଼ିରେ ରହିଗଲା ବା ଆରେ ଏଇ ଦି ଜଣ ଅଛନ୍ତି ତାଙ୍କୁ ପଠେଇ ଦଉନ ସେମାନେ ନେଇ ଆସିବେ ସେମାନେ ଆମ ଜିନିଷ ଆଣିବେ ଏଇ ଦି ଜଣ କେୟାରଟେକର ସାଧୁର ଲୋକ ଲାଗୁଛନ୍ତି ତାଙ୍କୁ କହିକି ଦେଖ ନେଇ ଆସିବେ ଯା। ଓ ବାବୁ ଆଜ୍ଞା ଆରେ ସାଧୁ ନାହିଁ କି ସାଧୁ ସିଏ କୁଆଡେ ବାହାରକୁ ଯାଇଛନ୍ତି ଆଚ୍ଛା ବାକି ଜିନିଷ ଗୁଡ଼ା କିଛି ଗାଡ଼ିରେ ରହିଗଲା ଟିକେ ନେଇ ଆସିବ ଆଜ୍ଞା ଆଜ୍ଞା ଏ ବସ୍ ଶୁଣ ଇଏ ଆମେ କୋଉ ପାଇଁ ଯିବା ଆମେ କାହାକୁ କହିବାନି ଆମେ ପୁଲିସ ବାଲା ବୋଲି ହେଲେ ସାଧୁ ତ ତାଙ୍କୁ କହିଦବ ନା ସାଧୁକୁ ମୁଁ ମନା କରିଦେବି ତାପରେ ବି ଯଦି ସିଏ କହିଦିଏ କହିଦବ ଦେଖେଇଦେବି ମୁଁ ବନ୍ଧୁକ ଦେଖେଇଦେବି ତାପରେ ସେମାନେ ଗପୁଛନ୍ତି ଆରେ ଗଲନି କି ଆଜ୍ଞା, ଆଜ୍ଞା, ଆଜ୍ଞା। ତୁ ଯାଉଛୁ ଦେଖିଆ କଣ କଣ କରୁଛୁ ଆରେ ବାବାଙ୍କୁ ମେସେଜ କରୁଛି ଛୋଟ ଘରୁ ଆମେ ବଡ଼ ଘରକୁ ସିଫ୍ଟ ହେଲେ ନା ସେଟା ତ ତାଙ୍କୁ ପୁଣି ଜଣେଇବାକୁ ପଡ଼ିବ ନା ନାଇଁ ହଁ କୁହ କଣ କହୁଥିଲ ଦେଖିଆ କଣ ତମେ ଛୋଟ ଘରେ ଥିଲାବେଳେ ଛୋଟ ଛୋଟ ଆଶା ପୂରଣ କରିଥିଲ ଆଉ ବଡ଼ ଘରକୁ ଗଲେ ବଡ଼ ବଡ଼ ଆଶା ପୂରଣ କରିବ ବୋଲି କହିଥିଲ ମନେ ଅଛି ଟି ହଁ ହଁ ସବୁ ମନେ ଅଛି ହେଲେ ତମର ସେଇ ବଡ଼ ବଡ଼ ଆଶା ପୂରଣ କଲା ଭଳିଆ ବଡ଼ ଘର ଇଏ ନୁହଁ ତା ମାନେ ତମର ଆଠୁ ବି ବଡ଼ ଘର ଦରକାର ମୁଁ ଆଗ ଦେଖେ ତମର ଇଚ୍ଛା ଗୁଡ଼ା
ସବୁ କେତେ କେତେ ବଡ ତାପରେ ଡିସାଇଡ୍ କରିବି ମତେ କେତେ ବଡ ଘର ଦରକାର। କଣ ଇଚ୍ଛା। ଆଚ୍ଛା ଜିନିଷ ପତ୍ର ବୁହା ବୁହି କଲେ ମୁଁ ଜାଣିଥିଲି ଝାଳ ଫାଳ ବାହାରେ। ଇଏ ତମର ଇଏ କଣ ବାହାରୁଛି କି? ତମେ ଯାହା ଭାବୁଛ ଇଏ ସେଇଆ ନୁହଁ। ଏ ଓମ୍ଫେଡ୍ ଯାଇଥିଲି ତ ପାଟିକି ବୁଲିଗଲା କଣ। ଏବେ ଚାହାଟା କେମିତି ହବ? ଗାଈ ମୋର ଫେରିଲାଣି ଦୁଇଁଲେ ବି ଚର୍ଚାରିକିରି। ଏଇ ସାଧୁ ଏମାନେ ସବୁ କିଏ କିରେ? ଏମାନେ ହଁ ଆଜ୍ଞା ଆପଣ ତ ମନା କରୁଥିଲେ ଏବେ କହୁନାହାନ୍ତି କିଏ? ମୁଁ ଏ ଜିନିଷ ନେଇ ଆଜ୍ଞା ମୁଁ ହେଲି ମାଳି ଆଉ ସିଏ ହେଲେ କୁକ୍। ଆପଣ ଆସିବେ ବୋଲି ଆମେ ସାଧୁରୁ ଶୁଣିଥିଲୁ, ସେଥିପାଇଁ ପଳା ଆସିଲୁ। ଆଚ୍ଛା ପେମେଣ୍ଟ ସବୁ କେତେ କଣ ନବ? ପେମେଣ୍ଟ ହଁ ପେମେଣ୍ଟ ଯେତେ ନିଅନ୍ତୁ ସେଥିରେ କଣ ଅଛି? ମତେ ବି ତ ଟିକେ ଆରାମ ଦରକାର ନା ତମର ସେଇ ବଡ ଇଚ୍ଛା ସବୁ ପୂରଣ କରିବା ପାଇଁ। କଣ କହୁଛ? ହଁ ଠିକ କଥା। ତାହେଲେ ପୁରା ଜମିବ। यस सर। जय हिंद सर। सर आम पहुँची गलुणु सर। बिल्डिंग पूरा रेडी सर। आम पिच रे बॉलिंग रे सिराज को न देकरी सर बुमरा को दे दो सर। सर 16 ओ सॉरी सर जर्सी नंबर 16 दोची सर दोची। ये को सर यस सर अच्छा का कलस थिला की? नहीं नहीं से जो संजीव कपूर अरे मास्टर शेफ हां अरे इंडिया फेमस हां सी आम 16 को कहते आज कौन रोषेई हम हेले 16 कथा कौन कि मो को झीर ना धरेनी से समस्त को नंबर दे देछि 16। ताले तमे मते भी कोन नंबर दे डाकिबो ना कोन? एटा कौन गोटे पचरा कथा मु दे सारी ना केते 19। हां बाबा हेले काहे की? कथा कौन कि मु सब झील को टीनेज रखा चाहे आ तमे टिके 18 रु अधिका आउ टिके 20 रु कम लागुच से तुम 19। सत्य ना कोन? ए बॉस बापू काली तो मैं नथिल तो प्रैक्टिस करी परिलिनी। सबलरे पूरा किरण छाड़ी जाइतला मु जाइतनी पके देखुनु आज केमिति बाजुची था तरकड़ तरकड़ था तरकड़ तरकड़ था तरकड़ तरकड़ था तरकड़ तरकड़ था। हेले बापू जानी छु ए मणिस गुडा हमको डरू नाहंती म क हमें ताकू डरे ही पारुने। काली दी जणा आसी घर देखुतिले हां और आज चारि जणा आसी रहिलेनी। सारी जण आसंतु की 40 जण आसंतु हमको को फरक पड़िबो हमर को शरीर अछि जे हमर जगह दरकार होछ तू काई की व्यस्त होछ। हेले काली जो स्त्री लोकटा आसीतिला हो सी मते देखि पारुथला हेले डरिलानी जम्मा मते पुणी काम बतेला जे कबाड़ बंद करि दे
ବ୍ୟସ୍ତ ହନା ସେଥିପାଇଁ ମୁଁ ଗୋଟେ ବ୍ୟବସ୍ଥା କରୁଛି। কি ব্যবস্থা করিব বাপু? ଏଥର ତୁ ବାହାରିଲା ବେଳେ ଆଉ ଖାଲିରେ ବାହାରିବୁନୁ। মানে ଫିଲ୍ମରେ ଦେଖିନୁ ଭୂତ ପ୍ରେତ ବାହାରିଲା ବେଳେ କେମିତି ସାଉଣ୍ଡ ହୁଏ ସେମିତି ସାଉଣ୍ଡ ହବ, ଗୀତ ବାଜିବ, ମ୍ୟୁଜିକ୍ ବାଜିବ। আচ্ছা বুঝি পারিলি যে হেলে গীত কি গাইব? ଯୁଗ ଆସି କୋଉଠି ପହଞ୍ଚିଲାଣି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଗୀତରେ ମୁଁ ପୁଣି କୋଉ ରିଦିମ ନେଇଯିବି ସେଟା ପୁଣି ମତେ ପ୍ରାକ୍ଟିସ କରିବାକୁ ପଡିବ କି ନାହିଁ? ପ୍ରାକ୍ଟିସ କରୁନୁ, ପ୍ରାକ୍ଟିସ କର। ମୁଁ ଯାଉଛି ଏବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଦେଇଦେବି। गुमनाम है कोई, बदनाम है कोई, किसको खबर कौन है वो, अनजान है कोई। गुमनाम है कोई, बदनाम है कोई, किसको खबर कौन है वो, अनजान है कोई। गुमनाम है कोई। ଡରି ଗଲ କି? ଆରେ ତତେ ଦେଖି ଡରିବି କାହିଁକି? ମୋ ଶାଢୀଟା ଛନ୍ଦି ହେଇଗଲା, ପଡି ଯାଇଥାନ୍ତି। ସତରେ ଡରିନ? ଆରେ ତ ରାଣ ଖାଇ କହୁଛି, ତତେ ଦେଖି ଡରିବି କାହିଁକି? ମତେ ବିଶ୍ୱାସ ହଉନି। ତତେ ଛୁଇଁକି କହିଲେ କଣ ତୁ ବିଶ୍ୱାସ କରିବୁ? ଆରେ ହେଇ ହସୁଛୁ କଣ ମ? ମୋର ଦେହ ଥିଲେ ସିନା ତୁ ମତେ ଛୁଇଁବୁ। ମୋର ତ ଦେହ ହିଁ ନାହିଁ। ମାନେ ମୁଁ ଅଶରୀରୀ ପ୍ରେତ। ଏଇ ତୁ ମୋ ସାଙ୍ଗରେ ମଜାକ କରୁଛୁ ନା? ମଜାକ କାହିଁକି କରିବି? ମୁଁ ସତ କହୁଛି, ମୁଁ କେବେଠୁ ମରିଲିଣି। ଛୁଇଁକି ଦେଖୁନୁ। ହେଲେ ହେଲେ ତୁ କେମିତି ମରିଲୁ? ସେ ବହୁତ କଥା। ଏବେ ମୋର କିଛି ମନେ ପଡୁନି। ଆଉ କେବେ କହିବି। ଦେଖିଆ ହଁ କଣ କରୁଛ? କଥା ହଉଛି କାହା ସାଙ୍ଗରେ? ଏଇ ଝିଅଟା ସାଙ୍ଗରେ। ଆଚ୍ଛା ତୋ ନାଁଟା କଣ କି? କାଞ୍ଚନ। ହେଲେ ସେ କଣ ମତେ ଦେଖିପାରିବେ? ତମେ ଏଠି ଏକୁଟିଆ ଛିଡା ହେଇଛ, ପଚାରିଲା ବେଳେ କହୁଛ କଣ ନା ଝିଅଟା ସାଙ୍ଗରେ କଥା ହଉଛି। ଏଇ ଆସୁନ ଭିତରକୁ ଯିବା, କଣ ପାଇଁ? ମୋର ବଡ ଆଶା ପୂରଣ କରିବ। ବଡ ଆଶା ନା ଛେନା ଗୁଡ? ସବୁବେଳେ ଖାଲି ବଡ ଆଶା। ଚୁପ୍ କି ରୁମକୁ ଚାଲ, ମୁଁ ପରେ ଯାଉଛି। ଏଇଟା କିନ୍ତୁ ଅନ୍ୟାୟ। ହଁ ଯିବ ନା ନାହିଁ? ନା ଯିବିନି। ଏଇ ଇଏ କେମିତି ତତେ ଦେଖିପାରିଲେନି? ମୁଁ ନ ଚାହିଁଲା ଯାଇ ମତେ କେହି ଦେଖିପାରିବେନି। ବୁଝିଲ? ତୁ ମୋ ସାଙ୍ଗରେ ଦୋସ୍ତି କରିବୁ? ଆମର ତ ଦୋସ୍ତି ହେଇ ସାରିଛି। ଆଉ କଣ କରିବି ଯେ? ଆରେ 19 ତମେ ଏଠି ଏକୁଟିଆ କଣ କରୁଛ? ଇଏ ବି କଣ ତତେ ଦେଖିପାରିବନି? ନା, ମୁଁ ଯେତେ ଯାଇ ନ ଚାହିଁଛି ମତେ କେହି ଦେଖିପାରିବେନି। ଆରେ ମୁଁ ତମକୁ ପଚାରିଲି ବା, ତମେ କାହା ସହିତ କଥା ହଉଛ? ନିଜେ ନିଜ ସହିତ କଥା ହଉଥିଲି। କଥା କଣ କି, ନୂଆ ଜାଗାଟା, ମତେ ଜମା ନିଦ ହେଲାନି। ମୁଁ ଯେତେବେଳେ ଆସି ଦେଖିଲି ତମେ ଛିଡା ହେଇଛ ଆଉ ଭଲ ହେଲା। ଆମେ କିଛି ସମୟ ମିଶିକି ବିତେଇ ଦବା ଆଉ। ସାଙ୍ଗ, ଇଏ ଫୁଲ ଚକ୍କରେ ଅଛି। ସମ୍ଭାଳିକି ନ ରହୁଥିବୁ। ପୁରା ନାଳୁଆ ଅଛି। ଏଇ ନାଳୁଆ କଣ କହୁଛୁ ମ? ନାଳୁଆ? କିଏ କଲେ ନାଳୁଆ? କିଏ? ଆରେ ତମର ସେ 16 ମା ଆଜି ସନ୍ତୁଳା ବନେଇଥିଲା।
ଦେଇକି ସାରଟାକୁ ପୁରା ନାଳୁଆ କରିଦେଇଛି। ସେଇ ନାଳୁଆ କଥାଟା ମୁଁ କହୁଥିଲି। କାଲିଠୁ ଆଉ ଏ ଘରେ ସାରୁ ଆସିବ ନାହିଁ, ପୁରା ବେନ୍। ମଣିଷ ପଛକେ ନାଳୁଆ ହେଇଯାଉ, ହେଲେ ତରକାରୀରେ ସାରୁ ପଡ଼ିବନି କି ନାଳୁଆ ହବନି। ଆଚ୍ଛା, ତମ ନାଁଟା ମୁଁ ସକାଳେ ପଚାରି ପାରିଲିନି। ମୁଁ ସିନା ଡାକିବିନି, ତମେ ଟିକେ କହୁନ ତମ ନାଁଟା କ'ଣ? କାଞ୍ଚନ। କାଞ୍ଚନ? ଏ ନାଁଟା ମୁଁ କୋଉଟେ ଶୁଣିଲା ପରି ଲାଗୁଛି। ଆରେ ନା ନା, ପ୍ରକୃତରେ ମୋ ନାଁ ଦୀକ୍ଷା। ଭୁଲରେ ପାଟିରୁ କାଞ୍ଚନଟା ବାହାରି ଆସିଲା। ଭୁଲରେ ତମ ପାଟିରୁ ଯୋଉ ନାଁଟା ବାହାରି ଆସିଲା, ସେ ନାଁଟା ମୁଁ କୋଉଟେ ଶୁଣିଛି, ଏବେ ମୁଁ ମନେ ପକେଇ ପାରୁନି। ଆରେ ବ୍ୟସ୍ତ କାହିଁକି, ଯେତେବେଳେ ମନେ ପଡ଼ିବ ଆରାମସେ କହିବ। ନାଇଁ, ସେ ନାଁ ସହିତ ମୋର ବହୁତ ବଡ଼ କନେକ୍ସନ ଅଛି, ମୋତେ ଜାଣିବା ପାଇଁ ପଡ଼ିବ। କାଞ୍ଚନ। ଇଏ ଏମିତି ମୋ ନାଁ ଶୁଣି ଚମକିଲା କାହିଁକି? ତୁ କ'ଣ ବୁଝିପାରିଲୁନି? ସିଏ ପରା ତତେ ଲାଇନ୍ ମାରୁଛି। ନା, କିଛି ଗୋଟେ ରହସ୍ୟ ଅଛି। ଏଇ ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ତାକୁ ପଚାରିଲେ ସେ ମତେ ସବୁ କଥା କହିଦବ। ନିଶ୍ଚୟ ତାଠୁ ଆଦାୟ କରିବୁ। ଆରେ ସତରେ ପଚାରି ନେବି। ଝିଅ ସେଠି ବସି ଗପୁଥିବୁ ନା ଆସିବୁ? ହଉ ସାଙ୍ଗ, ବାପା ଡାକିଲେଣି, ମୁଁ ଆସୁଛି। ବାପା? ହେଲେ ସେ କାହାନ୍ତି? ମୁଁ ତ କାହିଁ ତାକୁ ଦେଖିପାରୁନି। କହିଥିଲି ନା, ଆମେ ଯଦି ଯାଇ ନ ଚାହିଁଛୁ ଆମକୁ କେହି ଦେଖିପାରିବେନି। ହଉ, ତୁ ତାହେଲେ ଏବେ ଯା, ଆମେ ପରେ କେତେବେଳେ କଥା ହବା। କିଏ କହିଲା ପ୍ରେତ ମଣିଷକୁ ଡରାଏ ବୋଲି? ଆରେ ଆତ୍ମୀୟତା ବଢାଇଲେ ପରା ଏଇ ପ୍ରେତମାନେ ମଣିଷର ଆପଣାର ହେଇଯାଆନ୍ତି। ଏଇ ଯେମିତି କାଞ୍ଚନ। ମମି ଆପଣ? ହେଲା ବାବା ହେଲା। ଆଜି ଦୀକ୍ଷାର ବାପାଙ୍କ ସାଙ୍ଗରେ କଥା ହେଉଥିଲ ନା ଫୋନରେ? ହଁ କଥା ହଉଥିଲି, ସେ ତ କହୁଥିଲା ଆସିବେ ବୋଲି। ସେ ଆସିଲେନି, ମତେ ପଠେଇଲେ। ପୁଅ କ'ଣ ପ୍ରୋବ୍ଲେମ୍ ହେଇଛି? ଏ କିଛି ଦିନକୁ ଆସିଲା ପରେ ମୁଁ ଲକ୍ଷ୍ୟ କରୁଛି ଦୀକ୍ଷାକୁ ଏକୁଟିଆ କାହା ସାଙ୍ଗରେ କଥା ହଉଛି। କେତେବେଳେ ହସୁଛି ତ କେତେବେଳେ ଗୁମ୍ ମାରି କାହା କଥା ଶୁଣୁଛି। ଆଚ୍ଛା ମମି, ଏଇ ବ୍ୟବହାର କ'ଣ ଆଗରୁ ଥିଲା? ମାନେ ଘରେ ଏମିତି ହଉଥିଲା? ଦୀକ୍ଷାର ପିଲାବେଳେ ତ ମୁଁ ତାକୁ ବେଶୀ ସମୟ ଦେଇପାରିନି। ପାର୍ଟି କାମରେ ପ୍ରାୟ ମୁଁ ସବୁବେଳେ ବାହାରେ ଥାଏ ତ, ତେଣୁ ତା ବାପା ତାର ସବୁ କଥା ବୁଝନ୍ତି। ମାନେ ମିଷ୍ଟର ଦାସ ତାର କେୟାର ନିଅନ୍ତି। ଆଚ୍ଛା ଏବେ କ'ଣ କରିବା ମମି? ଏବେ ସେ କ'ଣ କରୁଛି? ରୁମ୍ରେ ଥିଲା ନା କ'ଣ? ଯାଅ ତାକୁ ଡାକ, ମୁଁ ବି ଡାକି ଦେଉଛି। ଆଚ୍ଛା ମମି, ଆପଣ କାହାକୁ ଡାକିବେ? ଦୀକ୍ଷାର ବାପାଙ୍କ ଠାରୁ ଏକଥା ଶୁଣିଥିଲି, ତେଣୁ ଆସିଲା ବେଳେ ମୁଁ ସାଙ୍ଗରେ ଡାକ୍ତରମାନଙ୍କୁ ନେଇକି ଆସିଛି। ସେମାନେ ଗାଡ଼ିରେ ଅଛନ୍ତି, ତାର ଟିକେ ଚେକଅପ୍ କରେଇଦେବା। ଯାଅ ତାକୁ ଡାକ। ଠିକ୍ ଅଛି, ମୁଁ ଡାକୁଛି। ଦୀକ୍ଷା, ଦୀକ୍ଷା, ଦୀକ୍ଷା। ଆପଣମାନେ ଭିତରକୁ ଆସନ୍ତୁ। ମ୍ୟାଡ଼ାମ୍, ଆମେ ତ ଏବେ ଆସିଲୁ। ପୀଡ଼ିତ କିଏ? ଇଏ ମ୍ୟାଡ଼ାମ୍। ଏ ପେସେଣ୍ଟ କାଇଁ? ରୋଗୀ କାଇଁ ରୋଗୀ? ପୀଡ଼ିତା କାଇଁ? ମ୍ୟାଡ଼ାମ୍ ପେସେଣ୍ଟ କାଇଁ? ରୋଗୀ
ରୋଗୀ କାହିଁ ରୋଗୀ ଓହୋ ଆପଣ ମାନେ ଏତେ ବ୍ୟସ୍ତ ହେଲେ ଚଳିବ ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ଆଜ୍ଞା। ସେ ଆସୁଥିବ ଆଜ୍ଞା ଦେଖିଆ ଆସ ଆସ ଆରେ ମମ୍ମି ତମେ କେତେବେଳେ? ହ୍ୟାଲୋ ବେଟା କେମିତି ଅଛୁ ଭଲ ଅଛି ମମ୍ମି। ହେଲେ ତମେ ଆସିଛ ଯେ ଏମାନେ ସମସ୍ତେ କିଏ? ଏମାନେ ସବୁ ଡାକ୍ତର ତୋର ହେଲ୍ଥ ଚେକଅପ୍ ପାଇଁ ଆସିଛନ୍ତି ଇଏ ହେଲେ ସ୍ୱାମୀଜୀ ରାମଶଙ୍କର ରାମ ଆୟୁର୍ବେଦିକର ଇଏ ହେଲେ ଡାକ୍ତର ଶ୍ୟାମସୁନ୍ଦର ଅଗ୍ରୱାଲ ହୋମିଓପାଥିକର ବାକି ରହିଲେ ଇଏ ଡାକ୍ତର ଯଦୁମଣି ମହାପାତ୍ର ଏଲୋପାଥିକର ହେଲେ ମମ୍ମି ଏତେ ପ୍ରକାର ଡକ୍ଟର ଏଠି କାହିଁକି ଆସିଛନ୍ତି? ଦେଖ ବେଟା ମୁଁ ତ ପିଲାବେଳେ ତ ପାଠରେ ରହୁନଥିଲି ନା ତେଣୁ ମୁଁ କେମିତି ଜାଣିବି କେଉଁ ମେଡ଼ିସିନ ତୋତେ କେତେ ରେସ୍ପଣ୍ଡ କରିବ ସେଥିପାଇଁ ସମସ୍ତଙ୍କୁ ଡାକି ଆଣିଛି ହେଲେ ମମ୍ମି ମୋର କଣ ହେଇଛି ଯେ? ବାବା ଏଇଟା ତମ ରୁଟିନ ଚେକଅପ୍ ତ ବ୍ୟସ୍ତ କାହିଁ ହଉଛ ଓହୋ ଏବେ ତାହେଲେ ବୁଝିଲି ତମେ ବାବା ମମ୍ମିକୁ କଲ୍ କରିକି ଏଇ ସବୁ କାରସାଦି କରୁଛ ନାଇଁ? ଏତେବେଳେ ଅସୁବିଧା କ'ଣ ବେଟା ଖାଲି ଚେକଅପ୍ କରେଇବେ ମମ୍ମି ମୋର ଜମା ବି ହେଲେ ଇଚ୍ଛା ନାହିଁ ଖାଲି ତମେ କହୁଛ ବୋଲି ମୁଁ ଚେକଅପ୍ କରେଇ ନଉଛି। ହଉ ଠିକ୍ ଅଛି ମ୍ୟାଡ଼ାମ୍ ଟିକେ ବସିଗଲେ ଏ ମା ଟିକେ ବସିଯା ଆଗ ଟିକେ ହୋମିଓପାଥି ଟ୍ରାଏ କର ଅନ୍ୟ ଔଷଧ ଖାଇ ଯେତେବେଳେ ଦେହ ଭଲ ନୁହେଁ ରୋଗୀ ଆମ ପାଖକୁ ଆସେ ଆମେ ଭାରି ବିରକ୍ତ ହେଇ ମା ଶାଗୁଦାନା ଭଳିଆ ବଟିକା ସିନା ବେଲାଡୋନା 30 ଆଉ ଯୋଉଠି ପଡ଼ିବ ଦବ ରୋଗ ସଫା ନହେଲେ ରୋଗୀ ସଫା କାହିଁକି ତା ଚିକଣ କଥାରେ ପଡ଼ୁଛନ୍ତି କହିଲେ ମ୍ୟାଡ଼ାମ୍ ଏଇନେ ଏଇନେ ଘଣ୍ଟାଏ ଆପଣ ସମୟକୁ ବ୍ୟବହାର କରିଦେବ ଆପଣଙ୍କୁ ନିଦ ହେଉଛି କି ନାହିଁ ଭୋକ ଠିକ୍ ସେ ହେଉଛି କି ନାହିଁ ପେଟ ସଫା ରହୁଛି କି ନାହିଁ ଏମିତି ଗୁଡ଼ାଏ କୋଶ୍ଚିନ୍ ପଚାରି ଆପଣ ମୁଣ୍ଡ ଟିକେ ସମ୍ପୂର୍ଣ୍ଣ ଖାଇଦେବ ମୁଁ କିନ୍ତୁ ମ୍ୟାଡ଼ାମ୍ ଖାଲି ତେତ ପକେଇ ଆଉ ଆପଣଙ୍କ ନାଡ଼ି ଚେକଅପ୍ କରିବି ରୋଗ ବିଷୟରେ ଆପଣ କୁହନ୍ତୁ ବା ନ କୁହନ୍ତୁ ମୁଁ କିନ୍ତୁ ମେଡ଼ିସିନ ଲେଖିଦେବି ଜମା ଶୁଣନ୍ତିନି ମ୍ୟାଡ଼ାମ ଜମା ଶୁଣନ୍ତିନି ସାଲାଇନ୍ ଲଗେଇଦବ ନହେଲେ ଇଞ୍ଜେକ୍ସନ ଫୋଡ଼ିଦବ ଆଉ ପଇସା ବୋଲେ ବୋଲି ଜାଣିଲେ ରୋଗ ଯାହା ହେଇଥାଉ ଆୟୁଷ ପୁରେଇ ଦବ ବୁଝିଲେ ମ୍ୟାଡ଼ାମ ଇଏ ସବୁ ଝାମେଲା ଝାଟିରେ ଜମା ପଡ଼ନ୍ତି ଚାଚି ଆସ ଶିଖେଇଦେବି ପୁରା ଦି ଛତିଆ ମଳକଣ୍ଟକ ଭଗରନ୍ତ ସେ ଯାବତୀୟ ରୋଗ ବିନା ଅସ୍ତ୍ରୋପଚାରରେ ସବୁ ମୁଁ ଭଲ କରିଦେବି ହେଲେ ମୋର ଅର୍ଶ ମଳକଣ୍ଟକ ଭଗନ୍ଦର କଣ ହେଇଛି ଯେ? Stop it! ଏ ଆରେ କୁକୁର ଭଳିଆ ଏମିତି ବେଢ଼ି ଯାଉଛ କାହିଁକି ଝୁଳିକି ଖାଇଯିବ ନା କ'ଣ ଜଣ ଜଣ କରି ଚେକଅପ୍ କର ଆଜ୍ଞା ମ୍ୟାଡ଼ାମ୍ ଏଇଟା ଗୋଟେ ରୁଟିନ୍ ଚେକଅପ୍ ଚାଲ ରାହୁଲ ୟା ଭିତରେ ମୁଁ ଟିକେ ତମ ଘର ଦେଖିଦେଇ ଆସେ ଆସନ୍ତୁ ହେଲେ ମମ୍ମି ଡୋଣ୍ଟ ୱରି ବେଟା ରିଲାକ୍ସ ଏ ମା କାହାକୁ ଲାଗୁ କଣ ପାଇଁ? ପାଣି ଦେବି କ'ଣ କହିଲ ପାନେ ଦେବି ଆରେ ଝିଅ ପିଲାଟାକୁ କହୁଛ କହିଲେ ପାନେ ଦେବି ଭାରି ପାନେ ଦେଲା ବାଲା ଆଉ ମୋର ବେଲାଡୋନା 30 ତମେ କାହିଁ କଟା କଟା ଲୁଗା ପକେଇ କଳି କରୁଛ କହିଲ ମୁଁ ମୋ ଭାଷାରେ କହୁଛି ଓହୋ ଏ ତମ ଭାଷା ତମେ ଆଗେ ରଖ ମୁଁ ଆଗ ରୋଗଟା ଚେକଅପ୍ କରି ସାରେ ତାପରେ ତମର ଜାଗାରେ ଆଗ କରିବ ବୁଝିଲ ହଉ କହ ମ୍ୟାଡ଼ାମ୍ ଆପଣଙ୍କର MRIଟା ଆଉ CT ସ୍କାନ୍ଟା ବି ହବ ଆଉ ବ୍ଲଡ୍ ଫୁଲ୍ ଆଉ ୟୁରିନ୍ଟା ଚେକଅପ୍ କରିଦେବା ଆଉ ଆବଶ୍ୟକ ହେଲେ ECG ଆଉ BPଟା ଚେକଅପ୍ କରିବା ବୁଝିଲେ କଣ କଣ ହବନି ବାକି କହିଲ କଣ କଣ ହବ ଆମେ ଲୁଟିବାକୁ ଆଉ କେହି ମିଳିଲାନି ତ ଗୋଟେ ଲମ୍ବା ଦୌଡ଼ା ଟେଷ୍ଟ କରିବାକୁ ବାହାରି ପଡ଼ିଲା ବୁଝିଲେ କଣ ଏ ସବୁ ଝାମେଲାରେ ନ ପଡ଼ି ଦି ଚାରିଟି ଆସନ ଶିଖେଇଦେବି ଆପଣ ପ୍ରତିଦିନ କରନ୍ତୁ ଯୋଗ ପ୍ରାଣାୟାମ ଶିଖେଇ ଦେଉଛି ମୁଁ ତ କରିପାରୁନି ଆପଣ କରିବେ ମୁଁ ତ କରିପାରୁନି ଆପଣ କ'ଣ କରିବେ
ଆମେ ସପରିକା ନକରି ଚାଲିଯିବୁ। ମନ୍ଦିକୁ କହି ଆପଣମାନଙ୍କର ଫିସ୍ ଦେଇଦେବି। ବର୍ତ୍ତମାନ ପାଇଁ ଆପଣମାନେ ଯାଆନ୍ତୁ। ଆମେ ତାହେଲେ ଆସୁଛୁ। ଯେତେ ଜଲ୍ଦି ଯିବେ ସେତେ ଜଲ୍ଦି ଭଲ। ମ୍ୟାଡମ ଆମେ ତାହେଲେ ଆସୁଛୁ। हरे कृष्ण। समझा कौची ये तो सही जगह तो केही देखा जाऊना कहा को पचारि हरे कृष्ण हो घर किए बाहर पर्यंत मत एठारे अपेक्षा करने पड़ो। हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 कृष्ण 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 हरे कृष्ण हरे कृष्ण हरे कृष्ण। अरे नियंतु ना ना ये कौन कर बालिके भिक्षा दउची आउ कोन करिबी भिक्षा उद्देश्य रे मु एठाकू आसीनी बालिके ताहले को उद्देश्य रे आसीचंदी उद्देश्य मोर महत कहिबाकू चाहिना से सब तुरंत हेले आपनको कोडी गोटे देखिला भय लागुची कोडी देखिछि देखिथिबो यूट्यूब रे मोर चैनल अछि प्रतिदिन रील्स करे और ता छड़ा खबर कागज रे प्रतिदिन मोर फोटो बाहरे निश्चय देखिथिबो। हेले आपनको नाटा कोन मुटी के जानि पारे की आमे हेलु स्वामी भासाराम बापू चंडी खोलिया। कोन आसाराम बापू ना ना आसाराम बापू ने स्वामी भासाराम बापू चंडी खोलिया। ये स्वामी भासाराम बापू तो बुझिनी ये पुणी चंडी खोलियाटा कोन ओहो हरे कृष्ण चंडी खोलरे आम आश्रम अवस्थित सेति पई आमे चंडी खोलिया नाम रे सर्व विदित। दाढ़ीटा खोली गलानी लगन तो तुरंत केले मेकअप मैन कहिला दाढ़ीटा जीवंत फालतू कथा छड़ी के कहिलो मो पीछे करी तमे एठी कोन पई आछो कोन आ कोन थाई एते फोन कली उठेलनी बाध्य होली सब करिया पई तुमको परा म मना करथिली किछि दिन न म तमरा फोन के मेसेज रिप्लाई देई परिबिनी बोली बुझी पारलनी कि तमे मना कर देले हे गला तुमे सिना टूरू लव करथिले जानि थां तो अरे कमो जगरे कमो लव जगरे लव अरे तमे एठू जाओ मो बहुत असु करे मो चाकरी न पड़े मो जा कोन हैला चाकरी पळेबो बोली तमरा एते डर केबे भाबिचो तमो बिना मो जीवनटा चले जिवो जे अरे कौन कोड़े पड़ोसी ना करो कामटा करिगे तू कोड़ी काम बाकी रखी दिबेनी जा जा ना ना बिबाको मन हो अच्छा तुमको से फाइलटा पढ़िया पे देथिली पढ़िछि बस पढ़िछि अच्छा ये लोकडी के बॉस बाबा जने बाबा प्रकृत बाबा एक कहंतु ए भिक्षा मागे आस्तिले बाबा आज्ञा आकु देखले तो डकायतरा भल लागुची आउ आरो दाढ़ी काई भिक्षा पे थाली काई अछि पॉकेट रे पॉकेट रे कोन अछि बॉस ताको कहिबा माने ए लोक माने ताको जो भिक्षा दियंती से ताको पॉकेट रे रखंती अच्छा अच्छा मी 16 आज्ञा बहुत काम बाकी होलानी जहा दबार अछि जल्दी देगी मो पाक आसो ओके बॉस हरे कृष्ण देखिलो इग्राम चाकरी ले जाई थांदा जाओ तमे बे गलो से बाबू कहि गले कोन कहिले कोन दबा कथा दौन मुक्का तो थाउ से सब देले मोर स्वर्ग प्राप्ति हे जिवो अब ता छडा तमे जेंती हेचो से सब देले कोन मु बंचीबी फालतू को छोड़ के चुपचाप बैठो जाओ ना अरे जाओ हरे कृष्ण जीबी जाओ हरे कृष्ण जीबी जाओ ना हरे कृष्ण
କିଛି ବି ଖାଇଲେନି କଣ କିଛି ଅସୁବିଧା ହେଇଛି ବସ୍? ମିସ୍ 16 ୟେସ୍ ବସ୍। କାଲି ରାତିରେ ମୁଁ ଗୋଟେ ନାଁଟେ ଶୁଣିଲି। ସେ ନାଁଟା ମୋତେ କାଲିଠୁ ହଣ୍ଟ କରୁଛି। କାହା ନା ବସ୍? ଗୋଟେ ଝିଅର ନାଁ। ଏମିତି ତ ମୁଁ କୋଉ ଝିଅ ନା ଧରେନି, ଯେହେତୁ କି ସେ ଝିଅଟା ଏ ଦୁନିଆରେ ନାହିଁ, ତା ନାଁ ଧରିଲେ କିଛି ଅସୁବିଧା ନାହିଁ। ତା ନାଁ କଣ ବସ୍? କାଞ୍ଚନ। ସାଧୁ ମତେ ଦେଖି କୁଆଡେ ଚାଲି ଯାଉଛୁ? ଏ ନାଇଁ ଆଜ୍ଞା, ଏ ଆପଣ ଯେମିତି ଡାଇନିଂ ଟେବୁଲକୁ ପଳେଇ ଆସିଲେ ମୁଁ ଏଇ ଚା ଫା ପିଇବି କଣ? ଚା। ହଉ ଦେ। ସାଧୁ ପୁଣି ଚାଲି ଯାଉଛୁ? ଚା କପେ କିଏ ନବ? ଆଜ୍ଞା ମୁଁ ଯାଇକିରି ପୁଣି ଆସିବି। ସାଧୁ ଶୁଣିଲୁ, ତୁ କାଞ୍ଚନକୁ ଜାଣିଛୁ? ମନେ ପକା। ହଁ ମନେ ପଇଲା, ଆମ ଗାଁରେ ଗୋଟେ କାଞ୍ଚନ ଅଛି, ଈଶ୍ୱର ବେହେରା ଛୁଅ। ଆଉ ଗୋଟେ କାଞ୍ଚନ ମାମୁଁ ଘରେ ଅଛି, ତାକୁ କାଞ୍ଚି କାଞ୍ଚି କାଟୁଥିଲେ। ଆଉ କାଞ୍ଚନ ସାଧୁ ଭଲ ଭାବରେ ମନେ ପକାଅ। ମତେ ଲାଗୁଛି ତମର ଜଲ୍ଦି ମନେ ପଡିବ। କେମିତି ମନେ ପଡ଼ିବ କହୁନାହାନ୍ତି? ଏ ଘରକୁ ତ କେତେ ଝିଅ ବିଭାଜିଆ କରୁଛନ୍ତି, ମୁଁ କଣ ସମସ୍ତଙ୍କ ନାଁ ମନେ ରଖୁଛି? ଆଜ୍ଞା ଏଇ ଯୋଉ ମ୍ୟାଡ଼ାମ, ତାଙ୍କ ନାଁ କଣ ମନେ ଅଛି? ଆଉ ସେଠି ଯୋଉ ଡାଇନିଂ ଟେବୁଲରେ ଯୋଉ ମ୍ୟାଡ଼ାମ ବସୁଛନ୍ତି, ତାଙ୍କ ନାଁ ବି ମନେ ଅଛି। ମନେ ତ ପଡୁନି ଆଉ। ହଁ ମନେ ପଇଲା। ତ କଣ ମନେ ପଡ଼ିଲା? କଣ କଣ ମନେ ପଡିଲା? ସେ ଯୋଉ ମ୍ୟାଡ଼ାମ ସେଠି ବସିକି ଡାଇନିଂ ଟେବୁଲରେ ଖାଉନାହାନ୍ତି, ହଁ ସିଏ କାଳେ ଚା ପିଇବେ। ୟେସ୍ ବସ୍। ତମକୁ କଣ ଲାଗୁଛି? ବସ୍ ମୋତେ ଯାହା ଲାଗୁଛି ଏ ଲୋକଟାକୁ ବହୁତ କିଛି କଥା ଜଣା ଅଛି, କିନ୍ତୁ ଇଏ କହୁନି, ଲୁଚଉଛି। ହାର୍ଡ ଡିଗ୍ରୀ ଦେଇ କଥାଟା ଆଦାୟ କରିବା କି ବସ୍? ନାଇଁ, ସେ ସବୁର ଏବେ ଟାଇମ୍ ଆସିନାହିଁ। ଓକେ ବସ୍। ମିସ୍ 16 ୟେସ୍ ବସ୍। ତମେ ଯାଅ ସେ ଫାଇଲଟା ନେଇକି ଆସ। ଆସୁଛି ବସ୍। ହ୍ୟାଲୋ ମିଷ୍ଟର। ହ୍ୟାଲୋ ହ୍ୟାଲୋ। ଡାଇନିଂ ଟେବୁଲ ଉଠି ଆସିଲ, କଥା ବୋଲି ଭାବୁଥିଲି, କଥା ହେଇପାରିଲି। ସରି ସରି, ଆଜି ଟିକେ ମୁଡଟା ଭଲ ନଥିଲା। ବାଇ ଦ ୱେ ତମ ନାଁଟା? ରାହୁଲ, ନାମ ତ ଶୁଣାଇ ହେ। ଶାହରୁଖ ଖାନ ଡାଇଲଗ କହୁଛ ନାଇଁ? ୟେସ୍ ରାଇଟ୍। ହେଲେ ତାହେଲେ ସିନେମା ବହୁତ ଦେଖୁଥିବ ବୋଧେ ତମେ? ଆଡିକ୍ଟେଡ୍ କହିପାରିବେ, ହେଲେ ଓନ୍ଲି ଲଭ୍ ଷ୍ଟୋରି। ସେ ସସ୍ପେନ୍ସ, ଥ୍ରିଲର, ଡ୍ରାମା ଏସବୁ ମୋତେ ଭଲ ଲାଗେ। ତାହେଲେ ନିଶ୍ଚିତ ତମର ଲଭ୍ ମ୍ୟାରେଜ ହେଇଥିବ। କାଇଁ ଆଜିକାଲି ବି ଆରେଞ୍ଜ ମ୍ୟାରେଜ ହଉଛି ନା କଣ? କାଇଁ ମୁଁ ତ ଜାଣିନି। କୋଉଦିନ ଦେଖି ମୋ ଲଭ୍ ଷ୍ଟୋରିଟା ଶୁଣେଇବି, ପୁରା ଫିଦା ହେଇଯିବ। ଭାଇ ତୁମେ ତମ ନାଁଟା ଜାଣିପାରିଲିନି। ମୋ ନାଁ? ହଁ? ମୋ ନାଁ 302। ଆରେ ନମ୍ବର ନୁହଁ ମ, ତମ ନାଁଟା ପଚାରୁଛି। ଆରେ ଭାଇ 302 TNT ତୀର୍ଥ ଶଙ୍କର ନାରାୟଣ ପ୍ରସାଦ ତାରପୁରିଆ। ଏତେ ବଡ଼ ନା? ସେଥିପାଇଁ ତ ତମକୁ ସର୍ଟରେ କହିଲି TNT ବୋଲି। ଲୋକେ କୁହନ୍ତି ଏଜ୍ ଇଜ୍ ଜଷ୍ଟ ଏ ନମ୍ବର, ବାକି ମୁଁ ଏବେ କହିବି ନେମ୍ ଇଜ୍ ଜଷ୍ଟ ଏ ନମ୍ବର। ହଁ, ଆଉ ଗୋଟେ କଥା ବି ଜାଣିଛି, ତମେ ମାଳି ନୁହଁ କି ତମ ସାଙ୍ଗେ ଯୋଉ ଝିଅଟା ଥିବ ସେଇଟା ପୁଅ ନୁହଁ। ଆଚ୍ଛା ତମେ ଏ କଥା କେମିତି କରୁଛ? କିନ୍ତୁ ସାର୍ ଦେଖିଲେ ଜାଣିହବ କାହା ପ୍ରଫେସନ୍ କଣ। ଆଚ୍ଛା ତମ ପ୍ରଫେସନ୍ଟା କଣ? ଦେଖିଲେ ଜାଣିଦବ ପରା। ଆଉ ମତେ ପଚାରୁଛ ଯେ? ଆରେ କଥାରେ କଥାରେ ଏମିତି କହନ୍ତି ବୋଲି କହିଦେଲି ନା ଆଉ। ଯଦି କିଛି ଆପତ୍ତି ନଥାଏ ତମେ କହିପାରିବ ତମ ପ୍ରଫେସନ୍ଟା କଣ। ଏଇ ଯେମିତିକି ମୁଁ ଗୋଟେ ବିଜନେସ୍ ମ୍ୟାନ୍ ୱିଦାଉଟ୍ ବିଜନେସ୍। ମୋ ବାପାର ଅଚଳାଚଳ ସମ୍ପତ୍ତି କି ଉଡ଼େଇ ଚାଲିଛି। ଏଇଠି ଗୋଟେ ଜନଜାତି ଅଛନ୍ତି, ଆଇ ମିନ୍ ଟ୍ରାଇବାଲ ପିପୁଲ। ତାଙ୍କ ଉପରେ ଆମେ ରିସର୍ଚ୍ଚ କରିବା ପାଇଁ ଆସିଛୁ। ଆଉ ମୁଁ ହେଲି ହେଡ୍ ରିସର୍ଚ୍ଚର, ଆଉ ସେ ଯୋଉ ଝିଅଟି ଦେଖିଲେ ସିଏ ମୋର ଆସିଷ୍ଟାଣ୍ଟ। ଗୁଡ୍ ଗୁଡ୍। ଆରେ ମୁଁ ବା ସେଇଠି ଯାଉଥିଲି। କଣ ପାଇଁ କହିଲେ? ଆରେ ମୋ ସ୍ତ୍ରୀ ଦୀକ୍ଷା ନୁହଁ, ହଁ ହଁ। ତାର ଚୁଟି ବୁଡୁଛି। ଆଚ୍ଛା। ସେଇ ଜନଜାତିର ଲୋକମାନେ ହେୟାର ଅଏଲ୍ ତିଆରି କରୁଛନ୍ତି। ବୁଝିପାରିଲ? ସେଇ ହେୟାର
ହେୟାର ଅଏଲ୍ ନିଜେ ୟୁଜ୍ କର ଜାଣିପାରିବ ରାତି ରାତି କେତେ ଲମ୍ବା ଗାଡ଼ି ହେଇଯିବ ହଉ ମୁଁ ଏବେ ଯାଉଛି ଦେଖିଆ ଯଦି ଦେଖିବ ତ କେତେବେଳେ ଗଲଣି ଏତେ ସବୁ କଥା ହଉଛ ହେଲା ମୁଁ ଆସୁଛି ତାହେଲେ ମ୍ୟାଡାମକୁ ଭାରି ଡରୁଛ ବୋଧେ। ଡରିବାକୁ ପଡ଼େ ଭାଇ ଡରିବାକୁ ପଡ଼େ ଆଉ ଯାହା ସ୍ତ୍ରୀ ଟିକେ ଅଧିକା ସୁନ୍ଦରୀ ଥାଏ ତାକୁ ଟିକେ ବେଶୀ ଡରିବାକୁ ପଡ଼ିବ ହଉ ଆସୁଛି ପରେ ଦେଖା ଦେଖନ୍ତୁ ଆରେ ମତେ ଲୁଚିଆ କିଛି ଦରକାର ନାହିଁ ମୁଁ ସବୁ ଜାଣି ସାରିଛି ଯେ ତମେ ମାଳି ନୁହଁ କି ସେ କୁକ୍ ନୁହଁ ବୋଲି। ତାହେଲେ ତମକୁ ସାଧୁ ସବୁ କଥା କହିଦେଇଛି ବୋଧେ। ଆରେ ନା ନା ସବୁ କଥା କହିନି ବହୁତ ପଚାରିଲାରୁ ବଡ଼ କଷ୍ଟରେ କହିଲା ଯେ ଦିଦି ଖାଲି ଏତିକି ଜାଣିଥାନ୍ତୁ ଯେ ସେ ଦୁହେଁ ମାଳି କି କୁକ୍ ନୁହନ୍ତି ବୋଲି। B16 ୟେସ୍ ବସ୍। ତମେ ଭିତରକୁ ଯାଅ ମୁଁ ଯେତେବେଳେ କହିବି ସେ ଫାଇଲଟା ନେଇକି ଆସିବା ଆଉଥରେ ହେଲା। ଓକେ ବସ୍। ନାଟା ତାହେଲେ ଦୀକ୍ଷା ନିଜ ପ୍ରେମରେ ରାହୁଲକୁ ଦୀକ୍ଷିତ କରିଛ ନାଇଁ? ଓ ଇଏ ତାହେଲେ ତମକୁ ସବୁ କଥା କହିଦେଇଛନ୍ତି। ସବୁ କହିନାହାନ୍ତି ପଛେ କହିବି କହି ଚାଲି ଯାଇଛନ୍ତି। ହେଲେ ପୁରୁଣା ଲଭ୍ ଷ୍ଟୋରି ଶୁଣି କଣ କରିବେ? କବିତା ଲେଖିବି ଗପ ଲେଖିବି ନାଟକ କରିବି। ହେଲେ ପ୍ରୋଫେସନ ତ ବିଲକୁଲ ବି ରାଇଟର ପରି ଲାଗୁନି। ହେଲେ ତମକୁ କଣ ଲାଗୁଛି? ପୋଲିସ ଅଫିସର ଭଳିଆ ଲାଗୁଛି। ସେ କଥା ତମେ କେମିତି କହିପାରୁଛ? ଆରେ କଥାରେ କଥାରେ କଥା ଯେମିତି ଆଦାୟ କରୁଛ ନା ଯିଏ କେହି ବି କହିଦେବେ ଯେ ତମେ ଗୋଟେ ପୋଲିସ ଅଫିସର ବୋଲି। ଠିକ ଅଛି ମାନିନିଅ ମୁଁ ଗୋଟେ ପୋଲିସ ଅଫିସର ଆଉ ତମକୁ ମୁଁ ଜେରା କରୁଛି କାହିଁ କହିଲ? ପ୍ରଥମେ କିଏ କାହାକୁ ପ୍ରପୋଜ କଲା? ତମକୁ କଣ ଲାଗୁଛି ମୁଁ ତାଙ୍କୁ ପ୍ରପୋଜ କରିଥିବି ନା କଣ? ହେ ମାଇ ଫୁଟ୍ ମୋ ପଛରେ ଲାଇନ ମାରି ମାରି ଚପଲ ଘୋରି ହେଇଗଲା ପରେ ମୋର ତାଙ୍କ ଉପରେ ଦୟା ଆସିଲା। ଆଉ ଯୋଉ ଦିନ ମୁଁ ତାଙ୍କୁ ପଚାରିଦେଲି ଯେ ତମେ କଣ ଚାହୁଁଛ ଆଉ ସିଏ କହିଦେଲେ ଯେ ସେ ମତେ ବାହା ହବାକୁ ଚାହୁଁଛନ୍ତି ବୋଲି। ଆଉ ତାପରେ ଲଟକେଇକି ରଖିବ। ଝିଅ ମାନେ କୁହନ୍ତିନି ତାଙ୍କ କଥାକୁ ବୁଝି ଯିବାକୁ ହୁଏ। ସତରେ ତାହେଲେ ତ ମୁଁ ଅନାଟ ଥିଲି। ଚାନ୍ଦନା ତୁମେ ତାରା ଚାନ୍ଦନା ତୁମେ ତାରା ଚାନ୍ଦନା ତୁମେ ତାରା ଚାନ୍ଦନା ତୁମେ ତାରା। ଆଜିକାଇ ପୃଥିବୀଟା ଲାଗୁଛି ନିଆରା ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ଆଜିକାଇ ପୃଥିବୀଟା ଲାଗୁଛି ନିଆରା ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତା ଗୋଲାପି ସେଇ ଚେହେରାଟି କେବେ ତା ଗୋଲାପି
ଚାନ୍ଦନା ତମେ ତାରା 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 ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରିଟା ହେଇଛି। ଆରେ ବସ୍ ବସ୍ କଣ୍ଟେଷ୍ଟ ମରିଗଲେ ମିସ୍ 16 କ'ଣ ହେଲା ମିସ୍ 16? ତମେ କମିଟା ଚିତ୍କାର କଲ। ବସ୍ ସେ ଘରେ ବସି ହାଇ ପଡୁଥିଲି ହଠାତ୍ ପଛରୁ କିଏ ଗୋଟେ ଆସି ତଣ୍ଟ ଚିପିବାକୁ ଲାଗିଲା। କି କଷ୍ଟ ବସ୍, ମୁଁ କିଛି ଜାଣିପାରିନି। ସେ ପଳେଇଲା, ତା ପିଛା ଛଡିକି ମୁଁ କେମିତି ଆସିଛି ମୁଁ ଜାଣିଛି ବସ୍। କିଏ ସେ ମିସ୍ 16? କିଏ ସେ ତମକୁ ମାରିବାକୁ ଚେଷ୍ଟା କଲା? ମୁଁ କଣ ଜାଣିଛି ବସ୍, ଯେତିକି ଦେଖିଲି ଭାରି ଭୟଙ୍କର ଦିଶୁଥିଲା। ପ୍ରେତ ଭୂତ କି ପିଶାଚ ମୁଁ କିଛି ଜାଣିପାରିଲିନି। ଆଚ୍ଛା ଏଠି କ'ଣ ଚାଲିଛି? ଏଠି ସମସ୍ତେ କିଛି ହେଇନି। କିଛି ତ ହେଇଛି ନିଶ୍ଚୟ। ଆଚ୍ଛା ତମେ ହାତରେ ବ୍ୟାଣ୍ଡେଜ୍? ଜଙ୍ଗଲିଆ ରାସ୍ତାରେ ଯାଉଥିଲି ତ ଅଣ୍ଟାର ହାତଟା କଟିଗଲା, ସେଥିପାଇଁ ଖଣ୍ଡିଆ ହେଇଗଲା ଆଉ। ସେମିତି କିଛି ସିରିୟସ୍ ନାହିଁ। ଆଚ୍ଛା କ'ଣ ହେଇଛି ତ କୁହ? ଏଇ କାଞ୍ଚନ କହୁଥିଲା ତା ସାଙ୍ଗରେ ତା ବାପା କୁଆଡେ ରୁହନ୍ତି। ଏଇ ସବୁ କାମ ଆଉ ତା ବାପାଙ୍କର ନୁହଁ ତ? କ୍ୟା ହଁ କ'ଣ ଭାବୁଛ? କିଛି ନାହିଁ, ଆଶା କହୁଛି। Yes, boss. ତମକୁ କାହା ଉପରେ ସନ୍ଦେହ ହଉଛି? ସାଧୁ? ହେଲେ ବସ୍ ସାଧୁ ତ କେତେବେଳୁ ଏ ଘରେ ନାହିଁ। ମୁଁ ଜାଣିପାରୁଛି, ସିଏ ଯିଏ ବି ହଉନା କାହିଁକି ସିଏ ଆମର ଏ ଘରେ ଆଉ ରହିବା ଚାହୁଁନି। ମିସ୍ 16, ଆମକୁ ଆହୁରି ସତର୍କ ହେଇ ରହିବା ପାଇଁ ପଡ଼ିବ। ମିସ୍ 16, Yes, boss. ତମେ ଥାଅ, ମୁଁ ଟିକେ ଆସୁଛି। ହେଲେ କୁଆଡେ ଯାଉଛନ୍ତି ବସ୍? ମୁଁ ଫେରିଲେ କହିବି। ଆଚ୍ଛା କାଞ୍ଚନ, ତୋ ବାପା କାହାନ୍ତି? ଦିନରୁ କୁଆଡ଼େ ଯାଇଛନ୍ତି, ଏଇ ଯାଇ ଫେରି ନାହାନ୍ତି। ହେଲେ ସମସ୍ତେ କୁଆଡେ ଦିନବେଳେ ବାହାରନ୍ତିନି। କିଏ କହିଲା ବାହାରନ୍ତୁନି ବୋଲି? ତୁ ଯଦି ଖରାପ ନ ଭାବିବୁ ତାହେଲେ ମୁଁ ତୋତେ ଗୋଟେ କଥାଟେ ପଚାରିଥାନ୍ତି। ପଚାରୁନୁ, ପଚାର। ଦିନବେଳା ସେ ଝିଅଟାର କିଏ ଗୋଟେ ତଣ୍ଟି ଚିପି ଦଉଥିଲା, ତୁ କହିପାରିବୁ ସେ କିଏ ବୋଲି? ତମେ ବାପାଙ୍କ ଉପରେ ସନ୍ଦେହ କରୁଛ, ହେଲେ ସେ କେବେ ଏମିତି କରିବେନି। ଆରେ ନା ନା, ତୁ ମତେ ଭୁଲ ବୁଝୁଛୁ। ଏଇ ତ ବାପା ଆସିଲେଣି। କୋଉଠି ଥିଲା ତମେ? କାହାନ୍ତି? ମୁଁ ତ କାହିଁ ତାକୁ ଦେଖିପାରୁନି। ବାପା, ଇଏ ବହୁତ ଭଲ ଲୋକ, ତମେ ଏଙ୍କୁ ଥରେ ଦେଖା ଦିଅ। ହଁ, ମୁଁ ତାଙ୍କୁ ଏବେ ଦେଖିପାରୁନି।
ମାନଙ୍କର ଅମାପ ଶକ୍ତି ସେ ଗୋଟିଏ ତିଥିରେ ତାର ବ୍ୟବହାର କରିପାରନ୍ତି କୃଷ୍ଣ ପକ୍ଷ ଅମାବାସ୍ୟା ଦ୍ୱିତୀୟା ତିଥିରେ ସେଇଦିନ ତାଙ୍କର ସବୁ କଥା ମନେ ପଡ଼ିଯାଏ ତାଙ୍କ ପ୍ରତି ଘଟିଥିବା ସବୁ ଅନ୍ୟାୟ ଅତ୍ୟାଚାରର କଥା ଭାରି କଷ୍ଟ ହୁଏ ହଁ ଅନ୍ୟ ସମୟରେ ଅନ୍ୟମାନଙ୍କୁ ହଇରାଣ ହରକତ କରନ୍ତି ହେଲେ କାହାର ଜୀବନ ନେଇପାରନ୍ତିନି ହେଲେ ଆପଣ ମତେ ଏତେ କଥା କହୁଛନ୍ତି କାହିଁକି? ତୋ ମନରେ ଉଠିଥିବା ସନ୍ଦେହ ମୋଚନ କରିବାକୁ ଯାଇ କ୍ଷମା କରିବେ ମୋର ପଚାରିବାର ଉଦ୍ଦେଶ୍ୟ ସେୟା ନଥିଲା। ତମେ ମତେ ସେଦିନ ମୋ କାହାଣୀ ବିଷୟରେ ପଚାରୁଥିଲ ମୁଁ କହିଲି ପରେ କହିବି ବୋଲି ମୁଁ ଅପେକ୍ଷା କରିଛି ସେଇ ଦିନକୁ ଆଉ ସେଇଦିନ ମୋର ସବୁ ମନେ ପଡ଼ିବ। ଏବେ ମୋର କିଛି ମନେ ପଡ଼ୁନି ମୁଁ କାହିଁକି ମରିଲି କେମିତି ମରିଲି କିଏ ମତେ ମାରିଲା କିଛି ମନେ ପଡ଼ୁନି। କିଏ ଆସିଲା ଭଳିଆ ଶୁଭୁଛି ଏଠୁ ଚାଲିଯିବା ମୁଁ ଆସୁଛି। ନାଇଁଟି ତମେ ଏଠି ଏକୁଟିଆ ଆଉ ତମ ବାବୁ ସିଏ ଆଜି ହାଲିଆ ହେଇକି ଶୋଇପଡ଼ିଛନ୍ତି। ଆଚ୍ଛା ଦିନବେଳେ ସେ ଝିଅଟାର କିଏ ଗୋଟେ ତଣ୍ଟି ଚିପି ଦେଉଥିଲା କିଛି ଜଣା ପଡ଼ିଲା କିଏ ତା ସହିତ ଏମିତି କରିଛି ବୋଲି? ଜଣା ପଡ଼ିଯିବ ସିଏ ଏତେ ଚାଲାକ ନୁହେଁ ଯେ ସିଏ ମୋ ହାତରୁ ଖସିଯିବ। ଆରେ କରେଣ୍ଟଟା ପଳେଇଲା ଅନ୍ଧାରଟାରେ ଆମେ କ'ଣ ବି କଥା ହବା? ମୁଁ ଏମର୍ଜେନ୍ସି ଲାଇଟଟା ନେଇ ଆସୁଛି। ହଁ ଯାଅ। କିଛି ହାତରୁ ରକ୍ତ ବାହାରୁଛି କହୁଛ କିଛି ବି ହେଇନି? ଛୋଟିଆ ଖଣ୍ଡିଆଟେ ହେଇଛି ବ୍ୟସ୍ତ ହବାରେ କିଛି ପଚାରୁଛି ପରା କ'ଣ ହେଇଛି ତମର? ମତେ ମାରିବା ପାଇଁ ଚେଷ୍ଟା କରାଗଲା। କିଏ କିଏ ତମକୁ ମାରିବାକୁ ଚେଷ୍ଟା କରୁଛି? ଯାହାର ଅସୁବିଧା ହଉଥିବ ହେଲେ ସେ ଯଦି ମୋ ନଜରରୁ ବଞ୍ଚିଯିବ ବୋଲି ଭାବୁଛି ତମେ ବୁଝିଥାଅ ସିଏ ଭୁଲ ଭାବୁଛି। ସାଧ ଏଠି ଲୁଚି ଲୁଚି କଣ କରୁଛୁ? ଆଜ୍ଞା ମତେ କ୍ଷମା କରିଦିଅନ୍ତୁ ଆଜ୍ଞା ମୋର ଭୁଲ ହେଇଯାଇଛି। ଆଉ ଏ କାମ କେବେ କରିବୁନି ତ? ମୁଁ ଆପଣଙ୍କ କଥା ମ୍ୟାଡମ କଥା ଲୁଚିକି ଶୁଣୁଥିଲି ନା ଆଉ ଭୁଲ କରିବିନି। ଯା ତମେ ତାକୁ ଛାଡ଼ିଦେଲ କେମିତି? ତମ ବାବୁ କଣ କରୁଛନ୍ତି? ସିଏ ସେଇ ଘରେ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ତମେ ଦେଖିଛ? ଆସୁନ ଦୁଆର ମୁହଁରେ ତାଙ୍କର ଶବ୍ଦ ଶୁଭାଯାଉଥିବ। ଘୁଙ୍ଗୁଡ଼ି ମାରିବା ତାଙ୍କର ଗୋଟେ ବଦ ଅଭ୍ୟାସ। ଆଚ୍ଛା କ'ଣ ଭାବୁଛ? ବୁଢିଆଣି ଚାଲ ଭାରି ଅଡୁଆ। ମୁଁ ଫାଷ୍ଟ ଏଡ୍ଟା ନେଇ ଆସୁଛି। ନାଇଁ ଜୀବନରେ ଏମିତି ବହୁତ ହେଇଛି ତାର କିଛି ହିସାବ ନାହିଁ। ସତ କହିଲ ତମେ ଟିକେ ରିସର୍ଚ୍ଚ କରିବା ପାଇଁ ଆସିଛ? ସମୟ ଆସିଲେ ସବୁ ଜାଣିଯିବ। ଆଉ ହଁ ତମେ ବି ସତର୍କ ହୋଇ ରହିବ। ମୁଁ ବି ମାନେ? ଖୁନି କେବେ ଭାବେନି କିଏ ନିଜର ଆଉ କିଏ ପର।
ପାଳି ନରମଣ୍ଡ ମାଳି ମୁଁ ବାସୁଳି ଖାଇବି ତ ମୁଣ୍ଡ ମୋଡ଼ି କାଳିକା ପାଳି ନରମଣ୍ଡ ମାଳି ମୁଁ ବାସୁଳି ଖାଇବି ତ ମୁଣ୍ଡ ମୋଡ଼ି ଦିଅ ପଣା ଧୂପ ଦୀପ ଝୁଣା ଦିଅରେ କୁକୁଡ଼ା ବଳି କାଳିକା ପାଳି ନରମଣ୍ଡ ମାଳି ମୁଁ ବାସୁଳି ଖାଇବି ତ ମୁଣ୍ଡ ମୋଡ଼ି କାଳିକା ପାଳି ନରମଣ୍ଡ ମାଳି ମୁଁ ବାସୁଳି ଖାଇବି ତ ମୁଣ୍ଡ ମୋଡ଼ି ଖାଇବି ଆରେ ମୁଁ ଖାଇବି ମତେ ମେଣ୍ଢା ଦେ ମତେ ପଣ୍ଡା ଦେ ଘୋଡ଼ା ଦେ ମତେ କୁକୁଡ଼ା ଦେ ଖାଇବି ଆରେ ଖାଇବି କାଳିକା ପାଳି ନରମଣ୍ଡ ମାଳି ମୁଁ ବାସୁଳି ଖାଇବି ତ ମୁଣ୍ଡ ମୋଡ଼ି କାଳିକା ପାଳି ନରମଣ୍ଡ ମାଳି ମୁଁ ବାସୁଳି ଖାଇବି ତ ମୁଣ୍ଡ ମୋଡ଼ି ये कौन करुଛ तमे ଆଜି କୃଷ୍ଣପକ୍ଷ ଅମାବାସ୍ୟା ଦ୍ୱିତୀୟ ତିଥି ତୋ ଉପରେ ଘଟିଥିବା ସବୁ ଅନ୍ୟାୟର କଥା ତୋର ମନେ ପଡ଼ିବ କେମିତି ସେ କଷ୍ଟ ଲାଘବ ହବ ସେଥିପାଇଁ ମୁଁ ପୂଜାର ଆୟୋଜନ କରିଛି ତୁ ଏଠି ପ ନା ନା ଏ ଧଳା ଶାଢ଼ୀ ପିନ୍ଧି ସେ ପୂଜାରେ ବସିପାରିବ ନାହିଁ ତାକୁ କହ କଳା ଶାଢ଼ୀ ପରିଧାନ କରି ଆସିବାକୁ କ୍ଷମା ଜାମା ଜଲ୍ଦି ଯା କଳା ଶାଢ଼ୀ ପିନ୍ଧେଇଆ ବଳିର ଆୟୋଜନ କରୁଛୁ ନା ତାହେଲେ ମୁଁ ଏ ପୂଜା ସମାପନ କରିବି କେମିତି ଯା କୋଉଠୁ ଗୋଟେ ବଳିର ଆୟୋଜନ କର ଆପଣ ବ୍ୟସ୍ତ ହୁଅନ୍ତୁନି ବଳି ଆପେ ଆପେ ଆସି ପହଞ୍ଚିଯିବ ଇଏ ଚଳିବ ନା ଜୀବନ୍ତ ମାନବର ଗନ୍ଧ ସ୍ଥଳେ ଏଠାରେ ପୂଜା କରିବା ଅସମ୍ଭବ ଏ ପୂଜାକୁ ଆମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ପଡ଼ିବ ଚାଲ କଣ ହେଇଛି ତମର ଭାରି କଷ୍ଟ ହଉଛି ମରିଯିବି ଲୋ କଣ ହେଲା ତାଙ୍କର ମୁଁ ଜାଣିନି ମୁଁ ବାଥରୁମ ଭିତରେ ଥିଲି ହଠାତ୍ ତାଙ୍କର ଚିତ୍କାର ଶୁଣିକି ମୁଁ ଦୌଡ଼ି ଆସିଲି ରାହୁଲ କଣ ହେଲା ତମର କୁହ ଦେଖିବାକୁ ଚିଡ଼ିବାକୁ ଯାଇ ମୁଁ ବେଡ୍ରେ ଶୋଇବାର ଅଭିନୟ କରି ଆଖି ବୁଜି ପଡ଼ିଥିଲି ଦେଖିଲି କିଏ ପାଖରେ ବସିଲା ମୁଁ ଭାବିଲି ଦେଖିବା ବୋଧେ ସେଥିପାଇଁ ଆରପଟ କଡ଼ ଲେଉଟାକି ଶୋଇବାକୁ ଚେଷ୍ଟା କରୁଥିଲି ସେଇ ସମୟରେ ମୋ ତଣ୍ଟିଟାକୁ ସେ ଜୋର ଚିପି ଧରିଲା କି କଷ୍ଟ ବାପରେ ବା ମୁଁ ବାହାରୁ ପଳେଇ ଆସିଲି କିଏ ସେ ତମକୁ ମାରିବା ଚେଷ୍ଟା କଲା ମୁଁ କେମିତି ଜାଣିବି କିଏ ସେ ବୋଲି ବସ୍ ଟିକେ ମୋ ସାଙ୍ଗରେ ଆସିଲେ ମତେ ନା କାହିଁ ସେ ସାଧୁ ଉପରେ ସନ୍ଦେହ ହଉଛି କାଲିଠୁ ସେ ଘରେ ନାହିଁ କୁଆଡ଼େ ଗଲା ଯେ କେଜାଣି ମିସ୍ 16 ୟେସ୍ ବସ୍ ଧୀରେ ଧୀରେ ଆମେ ଗୋଲକ ଧନ୍ଦାରେ ଫସୁଛେ ପ୍ରଥମେ ତମକୁ ଆକ୍ରମଣ ହେଲା ତାପରେ ମୋ ଉପରେ ଆଟାକ୍ ହେଲା ଏବେ ରାହୁଲକୁ ମାରିବା ପାଇଁ ଚେଷ୍ଟା କରାଯାଉଛି କିଏ ଏସବୁ କରୁଛି ହଁ ତମେ ସେ ସାଧୁ ଉପରେ ନଜର ରଖ ସେ କୁଆଡ଼େ ଗଲା ତା ପତା ଲଗାଅ ଓକେ ବସ୍ ଦୀକ୍ଷା ମ୍ୟାଡ଼ାମ ତମେ ରାହୁଲକୁ ନେଇ ଭିତରକୁ ଚାଲିଯାଅ ମୁଁ ରାହୁଲକୁ ନେଇ ଭିତରକୁ ନୁହଁ ଏଇ ଘରୁ ହିଁ ଚାଲିଯିବି କିଏ କୁଆଡ଼େ ଯିବା ଦରକାର ନାହିଁ 24 ଘଣ୍ଟା ମଧ୍ୟରେ ମୁଁ ପର୍ଦ୍ଦାଫାଶ କରିଦେବି ଏସବୁ କାମ କିଏ କରୁଛି ଯାଅ ଭିତରକୁ ନେଇଯାଅ ବସ୍ ଆପଣ କାହାକୁ ସନ୍ଦେହ କରୁଛନ୍ତି ସନ୍ଦେହ ତ କାହାକୁ ବି କରାଯାଇପାରେ ଏମିତିକି ତମକୁ ବି ଇନଭେଷ୍ଟିଗେସନ ନ ସରିବା ଯାଏଁ ମୁଁ କିଛି ଡିସକ୍ଲୋଜ କରିପାରିବିନି ହେଲେ
24 ঘন্টা কহিলে যে কোন এতিকি সময় ভিতরে আপনি ঘটনার পর্দাফাশ করি পারিবে? ମୁଁ କ'ଣ କରିପାରେ ତମେ ଜାଣିନାଅ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ସାଧୁ ଆରେ ମୁଁ ଡାକୁଛି ପା ସାଧୁ। କାଞ୍ଚନ ତୁ ମୁଁ ଭାବୁଛି ଆଉ କିଏ ବୋଲି। ଆରେ କୁଆଡେ ଏମିତି ପାଦ ଚିପି ଚିପି ଭିତରକୁ ଯାଉଛ? ମୁଁ ମୋ ରୁମ୍ ଭିତରକୁ ଯାଉଥିଲି। ମୋ ଜିନିଷ ପଟା ଗୁଡ଼ା ସବୁ ଠିକ୍ ଠାକ୍ ଅଛି କି ନାହିଁ ଦେଖିବାକୁ ଯାଉଥିଲି। ଆରେ ମଲା ପରେ କ'ଣ ତମର ଜିନିଷ ପ୍ରତି ଲୋଭ ଯାଉନି? ଆଉ ରହିଲା ପାଦ ଚିପି ଚିପି ଯିବା କଥା, କ'ଣ ଅଶରୀର ମାନଙ୍କର ପାଦ ଶବ୍ଦ ଥାଏ ଯେ ତମେ ଡରୁଛ? ଏ ମୁଁ ଏବେ ନୂଆ ନୂଆ ମରିଛି ତ ମୋର ଯେ ଅଭ୍ୟାସ ଯାଇନି। ମନ ଦୁଃଖ କରୁଛ ମରିଗଲ ବୋଲି? ନାଇଁ କାଞ୍ଚି ମନ ଦୁଃଖ କାହିଁକି କରିବି? ମଲା ପରେ ତ ମୁଁ ତତେ ପାଇଲି ନା, ମୁଁ ମନ ଦୁଃଖ କରିବି? ମୁଁ ବହୁତ ଖୁସି। ସତରେ କ'ଣ ତୁ ମତେ ଏତେ ଭଲ ପାଉଥିଲ? ପ୍ରେମ କେବେ ମରେନା ବଢ଼ିନା ବୁଝେନା ବୁଝିବାକୁ ଖୋଜେ ବାହାନା କାଞ୍ଚନ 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 ଭଲ ପାଉଥିଲି ବୋଲି କ'ଣ କହୁଥିଲ? ଏବେ ବି ଭଲ ପାଉଛି। ସତନ କାଞ୍ଚି ସେଦିନର କଥା ମୋର ଏବେ ବି ଗୋଟେ ଗୋଟେ କରି ମନେ ଅଛି। ତୁ ମୋତେ ଖବର ଦେଲୁ ବାପା ଆମ ବାହାଘର ପାଇଁ ରାଜି ହେଇଛନ୍ତି। ମୁଁ ବହୁତ ଖୁସି ହେଇଗଲି। ଖୁସି ହେଇ ମୁଁ ଦୌଡ଼ି ଆସିଲି। ବାପା କାଞ୍ଚନ କାଞ୍ଚନ ଆରେ ଉଠ তোর কোণ হলা কাঞ্চন আরে উঠ কাঞ্চন ମରିଯିବା ପାଇଁ ବି ଇଚ୍ଛା ହେଲା ହେଲେ ମରି ପାରିଲିନି। କାହିଁକି ଜାଣିଛୁ? ଏତିକି ଜାଣିବାକୁ ଚାହୁଁଥିଲି ତମ ଦି ଜଣକୁ କିଏ ମାରିଛି ଆଉ କାହିଁକି ମାରିଛି? ଏବେ ଜାଣିପାରିଲ କିଏ ମାରିଛି ବୋଲି? ନା ବଞ୍ଚିଥିଲା ବେଳେ ତ ଜାଣିବାକୁ ଚେଷ୍ଟା କଲି, ଜାଣିପାରିଲି। ତୁ କହୁନୁ ତମକୁ କିଏ ମାରିଛି? କଥା ତ ସେଇଠି। ମୋର ବି ମନେ ପଡୁନି ମତେ କିଏ ଆଉ କାହିଁକି ମାରିଛି। ତାମାନେ କ'ଣ ଆମେ ଜାଣିପାରିବାନି? ତୁ କହିଲୁ ତୁ କେମିତି ମରିଲୁ? ମୋର ବି ତ ମନେ ପଡୁନି ନା। ଆଜି ମୋର ବି ମନେ ପଡିବ ଆଉ ତୋର ବି ମନେ ପଡିବ। କେମିତି? ଆରେ ଆଜି ଅମାବାସ୍ୟା କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଆଉ ଆଜି ରାତି 12ଟା ପରେ ସବୁ ପ୍ରେତମାନଙ୍କର ମନେ ପଡିବ ତାଙ୍କ ସହିତ ଘଟିଥିବା ଘଟଣା ଆଉ ସେତେବେଳେ ହେଇଥିବା କଷ୍ଟ ପୁଣି ଆଜି ଆଉ ଥରେ ହବ। ନା ନା କାଚି ତୁ ସେ କଥା ଜାଣିପାରୁ ନାହିଁ।
କି ଆଉ ଥରେ ସେ କଷ୍ଟ ପାଇପାରୁ ନାହିଁ। ସତରେ କଣ ତୁମେ ଏତେ ଭଲ ପାଉଛ? প্রেম কেবে মরে না জানে না বুঝে না বুঝিবাকু খোঁজে বাহানা কাঞ্চন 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 ମୁଁ ମଣିଷ ନୁହଁ ତୋ ସାଙ୍ଗରେ ଚଳଣା କରିବି ଆଉ ମିଛ କରିବି ତତେ ମୁଁ ଭଲ ପାଉଛି ବୋଲି। ମୁଁ ଜାଣେ এই ଦୁନିଆଟା ଭାରି ଖରାପ ହେଲେ କାଞ୍ଚନ ସତଲ ମୁଁ ତୋ ପାଇଁ ଆଉ ଗୋଟେ ଜନ୍ମ ନେବାକୁ ଚାହେଁ। ଗୋଟିଏ ଜନ୍ମ ବାସ୍। ନା ଗୋଟେ ନୁହଁ ମୁଁ ତତେ ସବୁ ଜନ୍ମରେ ପାଇବାକୁ ଚାହେଁ। কাঞ্চন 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 Yes, boss. 12ଟା ବାଜିବାକୁ ବହୁତ କମ ସମୟ ରହିଲା। ସମସ୍ତଙ୍କୁ ଏଠିକି ଡାକ, ନହେଲେ ମୁଁ ଦେଇଥିବା 24 ଘଣ୍ଟା ସମୟ ସରିଯିବ। ସମସ୍ତଙ୍କ ମାନେ କାହାକୁ ବସ୍? ସାଧୁର ତ ଏଇ ଯାଏଁ କିଛି ବି ହାତପାତା ମିଳିଲାନି। ଆଉ ରହିଲେ ସେ ରାହୁଲ ସାର୍ ଆଉ ଦୀକ୍ଷା ମ୍ୟାଡାମ। ହଁ, ସେ ଚିତ୍ରଙ୍କୁ ବି ଡାକ, ମୁଁ ଯାଇ ସାଧୁକୁ ନେଇକି ଆସୁଛି। ସାଧୁର କଣ ଖବର ମିଳିଗଲା କି ବସ୍? ମୁଁ ଯେତିକି କହୁଛି ସେତିକି କର, ବାକି ପଛରେ ଜାଣିବ। ଓକେ ବସ୍। ଏଇ ତ ରାହୁଲ ସାର୍ ଆଉ ଦୀକ୍ଷା ମ୍ୟାଡାମ ଆସିଲେଣି। ଆରେ ଦୀକ୍ଷା ମ୍ୟାଡାମ ଆପଣ କୁଆଡ଼େ ବାହାରିଛନ୍ତି ନା କଣ? ହଁ ଆମେ ଏ ଜାଗା ଛାଡ଼ି ସାରିଦେବୁ କାହିଁକି ନା ଏଠି ଜଣ ଉପରେ ଜଣକୁ ମାରିବାକୁ ଚେଷ୍ଟା କରାଯାଉଛି। ଦେଖିବାର ବି ଲାଇଫ୍ ରିସ୍କ ଅଛି, ମୁଁ ଚାନ୍ସ ନେଇପାରିବି। ଜଣକ ପରେ ଜଣକୁ ଏଠି ମାରିବାକୁ ଚେଷ୍ଟା କରାଯାଉନି। ସାଧୁକୁ ଅଲରେଡି ମାରି ଦିଆ ସାରିଛି। ସତରେ ହଁ, ଏବେ ମୋ ଲୋକ ତା ଡେଡ୍ ବଡି ନେଇକି ଆସୁଥିବେ। ଏସବୁ ଘଟଣା ଘଟିଲା ସବୁ ପରେ ଆମେ ଏଠି ରହିବୁ କେମିତି କୁହ ତ? ଦେଖିବା ଚାଲ ଏ ଜାଗା ଛାଡ଼ି ଚାଲ ଯିବା। ଏସବୁ ଲଫଡ଼ାରେ ଆମର ବସିବାର ନାହିଁ, ଚାଲ। ହେ ପେସେନ୍ସ ରାହୁଲ ବାବା, ହେ ପେସେନ୍ସ, କୁଲ୍, ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖିଆ ମ୍ୟାଡାମ, ମୋ ପାଖକୁ ଟିକେ ଆସିଲେ। ସିଏ କାହିଁ ତମ ପାଖକୁ ଯିବେ? ମୋର ତମ ଉପରେ ସନ୍ଦେହ ହଉଛି। ଡୋଣ୍ଟ ୱରି ରାହୁଲ ବାବା, ସିଏ ମୋ ପାଖରେ ସେଫ୍ ରହିବେ। ଦେଖିଆ ମ୍ୟାଡାମ, ଆଚ୍ଛା ରାହୁଲ ବାବା, ତମେ ଏ ଘରକୁ ଆବିଷ୍କାର କଲ କେମିତି? ଆଇ ମିନ୍ ଆସିଲ କେମିତି? ହଁ, ଦୀକ୍ଷାରେ ମୋର ଆସିଥିଲୁ ଘର ଦେଖିବାକୁ, ବଡ଼ ଘର ଦରକାର ଥିଲା ତ ସେଥିପାଇଁ ପଳେଇ ଆସିଲୁ। ବଡ଼ ଘର ବଡ଼ ଗୁମର କଥା ନାଇଁ, ସେ କଥା ନୁହେଁ। ଏ ଘରେ ରହିବା ପୂର୍ବରୁ କେବେ ତମେ ଏ ଘରକୁ ଆସିଥିଲ? ହଁ ଆସିଥିଲୁ, ଦୀକ୍ଷା ଆଉ ମୁଁ ଆସିଥିଲୁ। ନାଇଁ, ସେ କଥା ମନେ ପକାଉନି। ତା ପୂର୍ବରୁ, ବହୁତ ପୂର୍ବରୁ ନା କାହିଁ ଆସିନି ତ? ମନେ ପକାଅ, ହୁଏତ ତମର ମନେ ପଡ଼ିଯିବ। ଏ କହିଲି ପରେ ଆମେ ଆସିନୁ, କେତେ ଥର ପଚାର? ଯଦି ସେ କଥା ମନେ ପଡୁନି, ଆଉ ଗୋଟେ କଥା ମନେ ପକେଇବାକୁ ଚେଷ୍ଟା କର। ତମେ କାଞ୍ଚନକୁ ଜାଣିଛ? କାଞ୍ଚନ? ଇଏ କୋଉ କାଞ୍ଚନ? ମୁଁ କୋଉ କାଞ୍ଚନ ମାନଙ୍କୁ ଜାଣି? ଦେଖିଆ ମ୍ୟାଡାମ, ତମେ କାଞ୍ଚନକୁ ଜାଣିଛ? ତାକୁ କଣ ପଚାରୁଛ? ରୁହ, ସିଏ କଣ କହୁଛନ୍ତି ଶୁଣ। ହଁ ମୁଁ କାଞ୍ଚନକୁ ଜାଣିଛି। ହେଲେ କେମିତି ଜାଣିଛି କହିଲେ ମୋ କଥାକୁ କେହି ବି ବିଶ୍ୱାସ କରିବେନି। ସିଏ ଆଉ ଏ ଦୁନିଆରେ ନାହିଁ, ଏହା ତ? ହେଲେ ସେ କେମିତି ମରିଲା? ସିଏ କଣ ତମକୁ କିଛି କହିନି? ହଁ, ସିଏ ମତେ ଖାଲି ଏତିକି କହିଥିଲା ଯେ ଆସନ୍ତା ଅମାବାସ୍ୟା କୃଷ୍ଣ ପକ୍ଷ ଦ୍ୱିତୀୟ ତିଥିରେ ତାର ସବୁ କଥା ମନେ ପଡିବ ଆଉ ସେ ମତେ ସବୁ କଥା କହିବ। ଆଜି ତ ସେହି ଅମାବାସ୍ୟା କୃଷ୍ଣପକ୍ଷ ଦ୍ୱିତୀୟ ତିଥି। ହେଲେ ସିଏ କହିବା ଆଗରୁ
ମୁଁ କହୁଛି ଶୁଣ ରାହୁଲ ବାବା ଏବେ କିଛି ତମକୁ କାଞ୍ଚନ କଥା ମନେ ପଡିଲା? ଆରେ କହିଲି ପରା କୋଉ କାଞ୍ଚନ ମାନେ ମୁଁ ଜାଣିନି। ଠିକ ଅଛି ତମେ ଯେତେବେଳେ କହୁଛ ତମକୁ ମନେ ପଡୁନି ମୁଁ ବିଶ୍ୱାସ କରିନେଉଛି। ହେଲେ ତମେ ଆଉ ଗୋଟେ କଥା ମନେ ପକେଇବା ଚେଷ୍ଟା କର। 2023 ମସିହା ଡିସେମ୍ବର 1 ତାରିଖ ଲାଲଚନ୍ଦ ଜୁଏଲରରୁ କଣ ଆଣିଥିଲ? ଲାଲଚାନ୍ଦରୁ କାଇଁ ମୁଁ ତ କିଛି ଆଣିନି। ମିସ୍ 16 यस बॉस। ଏ ବିଲଟା ଦେଖିଲେ କି ବିଲ୍ ସେ ମନେ ପଡୁଛି? ଇରେ ହଁ ହଁ ଇଏ ମନେ ପଇଲା ମୋ ସାଙ୍ଗଟାର ଗିଫ୍ଟ ପାଇଁ କିଣିକି ଆଣିଥିଲି ଆଉ। ଗିଫ୍ଟ ପାଇଁ ନୁହେଁ ଲାଲଚନ୍ଦ ଜୁଏଲରରୁ 2 ପଟ ଚୁଡ଼ି ଅର୍ଡର ଦେଇ ବନେଇଥିଲ। ସେଥିରୁ ଗୋଟେ ମୋ ପାଖରେ ଅଛି। ଏଇଟା ତ ହଁ ଏମିତି ନା କଣ? ହଁ ଏମିତିକା ଆଉ। ଏମିତିକା ନୁହେଁ ଏଇଟା ହିଁ ଗୋଟେ ପଟ ଆଉ ଆର ପଟଟି କାହିଁ? ମୁଁ କେମିତି କହିବି? ଆଚ୍ଛା ତମେ ଗୋଟେ କୋଉଠି ପାଇଲ? ସେଦିନ ତମେ ଏଇଠି ବସି କହୁଥିଲ ନା ତମକୁ କିଏ ତଣ୍ଟି ଚିପିଲା ବୋଲି? ହଁ ସେଇଟା ଆଉ କିଏ ନୁହେଁ ସେଇଟା ମୁଁ। ତମେ ଏତେ କାମ କରିଦେଇଛ? ତମ ହ୍ୟାଣ୍ଡ ବ୍ୟାଗରୁ ସେ ଚୁଡ଼ିଟା ପାଇଲି ଆଉ ତମେ ଉଠିଲା ପରେ ତମକୁ ଧକ୍କା ଦେଇ ସେଠୁ ଚାଲି ଆସିଲି। ତମେ ସମସ୍ତଙ୍କୁ କହିଲ ଯେ ତମକୁ କିଏ ମାରିଛି ବୋଲି ନାହିଁ। ଏକ୍ଜାକ୍ଟଲି ଏମିତି ପଟେ ଚୁଡ଼ି ମଲା ପରେ ମୁଁ କାଞ୍ଚନ ହାତରେ ଥିବା ଦେଖିଛି। ସେଦିନ କଣ ଘଟିଥିବ ମୁଁ କହିପାରିବିନି ହେଲେ ଯାହା ମୁଁ ଅନୁମାନ କରୁଛି କାଞ୍ଚନକୁ ମାରିଲା ପରେ ତା ହାତରୁ 2 ପଟ ଚୁଡ଼ି କାଢିବାକୁ ଯାଇ ଗୋଟେ ପଟ ଚୁଡ଼ି କାଢିଲା ପରେ କାଞ୍ଚନର ବାପା ଚାକି ଦାସ ଯାଇଥିବ ଆଉ ତାକୁ ବି ସେ ମାରି ଦେଇଥିବ ଆଉ ଅନ୍ୟ ପଟ ଚୁଡ଼ିଟା ଏବେ ବି ଯାହା କାଞ୍ଚନ ହାତରେ ଅଛି ରହିଯାଇଥିବ। କାହାଣୀ ଭଲ କହୁଛ ବା। ଲେଖିଲେ ନିଶ୍ଚୟ ଆୱାର୍ଡ ପାଇବ। କାହାଣୀ ମୁଁ ଏଯାଏ ପୁରା କହିନି ରାହୁଲ ବାବା। ଏବେ କହୁଛି ଶୁଣ। ଜାଣିଛ ଦୀକ୍ଷା ମ୍ୟାଡମ ରାହୁଲ ଏ ବ୍ୟକ୍ତିର ପ୍ରକୃତ ନାଁ ନୁହଁ। ସେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁ ଇସ୍ତେମାଲ କରନ୍ତି। ଆଉ ତମେ ଜାଣିଛ ଇଏ ଗୋଟେ ସିରିଏଲ କିଲର ତମକୁ ବି ଏଠିକି ମାରିବା ପାଇଁ ଆସିଥିଲା। କେବଳ ଝିଅ ମାନଙ୍କୁ ଟାର୍ଗେଟ କରେ ଆଉ କାଞ୍ଚନକୁ ମାରିବା ପୂର୍ବରୁ ସେ ବହୁତ ଝିଅ ସହିତ ଏମିତି କରିଛି। କେବେଠୁ ଆମେ ପିଛା ପଡିଥିଲୁ। ଆଚ୍ଛା ତମର ଏ ମନ ଗଡା କାହାଣୀ କୋର୍ଟ ବିଶ୍ୱାସ କରିବ ତ? କୋର୍ଟକୁ ସାକ୍ଷ୍ୟ ପ୍ରମାଣ ଦରକାର। କୋର୍ଟକୁ ସାକ୍ଷ୍ୟ ପ୍ରମାଣ ଦରକାର ଅଛି। ତମେ ତାକୁ ପଚାର ମୁଁ ଯାହା ସବୁ କହିଲି ସେ ସବୁ ସତ ନା ନାହିଁ। ହଁ ବାବୁ ଯାହା କହିଲେ ସବୁ ସତ ଅକ୍ଷର ଅକ୍ଷରେ ସତ। ଏଇଟା ଗୋଟେ ମଣିଷ ନୁହଁ ଏଇଟା ଗୋଟେ କାମୁକା ଲମ୍ପଟ। ମୁଁ ମନା କରିବା ସତ୍ତ୍ୱେ ମୋ ହାତରେ 2 ପଟ ଚୁଡ଼ି ପିନ୍ଧେଇ ଦେଇ ମୋ ସର୍ବସ୍ୱ ଲୁଟି ନେବାକୁ ବସିଥିଲା। ମୁଁ ପ୍ରତିରୋଧ କରିବାରୁ ମୋ ତଣ୍ଟି ଚିପି ଦେଇ ମୋତେ ମାରିଦେଲା। ଠିକ ସେତିକି ବେଳେ ମୁଁ ଯାଇ ପହଞ୍ଚିଗଲି। ଦେଖିଲି ଆଉ ଗୋଟେ ଚୁଡ଼ି ମୋ ଝିଅ ହାତରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ଗୋଇଠାଟା ପକେଇଲି ହେଲେ ଝିଅ ମୋର ମରି ସାରିଥିଲା। ବୁଢା ଲୋକଟା କେତେ ଯେ ଲଢିଥାନ୍ତା ସେ ଟୁକାଟା ସାଙ୍ଗରେ ମୋତେ ବି ମାରି ଦେଇ ଶେଷରେ ସେ ଫେରାର ହେଇଗଲା। ଆଶାରେ ମୁଁ ଆସି ସେଠି ପହଞ୍ଚିଲି। ତାପରେ ଦେଖିଲି ଏ 2 ଜଣ ମରିସାରିଥିଲେ। ପୋଲିସକୁ ଖବର ଦେଲି। ପୋଲିସ ଆସିଲା ହେଲେ ଆସାମକୁ ଖୋଜି ପାଇଲାନି। କାଞ୍ଚିର ସ୍ମୃତି ଯୋଉ ଜାଗାରେ ଅଛି ସେ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଲାନି ବୋଲି ମୁଁ ଏଇଠି ପଡ଼ି ରହିଥିଲି। ହେଲେ ଇଏ ଦିନେ ମୋତେ ମୋ ସାଙ୍ଗରେ ମାଲ ପିଇ ମୋତେ ସବୁ ସତ କଥା କହିଦେଲା। କାଳେ ଆକୁ ମୁଁ ପୋଲିସରେ ଧରା ପକେଇଥିଲି ବୋଲି ମୁଁ ଶୋଇଥିବା ଅବସ୍ଥାରେ ମୋତେ ବି ମାରିଦେଲା। ତାମାନେ ଏଇ ସମସ୍ତକୁ ତମେ ମାରିଦେଇଛ? ମୁଁ ମାରିଛି ମୁଁ। ଆଉ ଏ 2 ଜଣକୁ
मार देइथांती आ एक कथा मु जानतेली ये दी जणियो पछरे अछंती मिस्टिक हमारा अच्छा तमरे पेट कथा कोर्ट विश्वास करिवो कोर्ट को कमांड दरकार तुम पेट दे कमांड दबा दबा भौणी तमे मते आदि अनुमति दियो मु तम ध्यान बसी कोर्ट को जीबी आ जज को सब दंड कहबी मते कष्ट हेले बे एई लोकरे को दंड दरकार दंड दरकार मिस सेक्टर क्लोज द फाइल एंड अरेस्ट हिम मारते भी सीधा अच्छा पुलिस गए बाहर घेर रखी इंस्पेक्टर अरेस्ट हिम রাতির ছাদি ছিড়িছি জহ্ন মরিছি সিয়ে ছাড়িছি চিহ্ন পতি পত্নী পুলিশ প্রেত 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 পতি পত্নী পুলিশ প্রেত ये थिला नाटक पति पत्नी पुलिस और प्रेत प्रशासनिक विभाग ये कलाकार माने आपण सम्मुख में नाटक परिवेषण कले आउ किछि समय मध्य आम स्टेज छाड़बू केवल जो माने अभिनय करुले से परिचय प्रदान करेंगे एवं ये नाटक सहित जो माने संश्लिष्ट थिले सेमानकु मध्य मु मंच उपरको आमंत्रित करी पात्र मानकर परिचय प्रथमे कर दूची राहुल भूमिकार अभिनय करुले समीर स्वाई दीक्षा भूमिकार राजलक्ष्मी पट्टनायक विनोद भूमिकार समीर महापात्र मिस 16 भूमिकार श्रद्धांजलि राउतराय भंड बाबा जनकल्याण माझी कांचन भूमिकार ज्योति दास साधु भूमिकार प्रकाश नायक जाकिर भूमिकार महेंद्र नायक चांडाल भूमिकार प्रकाश राउत शोभा भूमिकार हेना भूया होमियोपैथिक डाक्तर भूमिकार उशांत महांती एलोपैथिक डाक्तर भूमिकार प्रकाश राउत आयुर्वेदिक डाक्तर भूमिकार
ତପନ